नमस्कार, बिग डिबेट को स्वागत करुच्छी मु राजेश सामंतराय। दर्शक बंधु आपण समस्ते जानिछंती जे आज राज्य रे दुई दुईटी बहुत संगीन एवं अति आमे कहिपरिया बहुत चर्चित हत्याकांड पर्दाफाश होइछि। गोटे भद्रक रे होइछि एवं आउ गोटे होइछि पुरी रे। पुरी रे जो हत्याकांडटी घटिछि ता होउछि जने सेवायतंकर एवं तांक ना होउछि कालिया प्रतिहारी। एही घटना रे पुलिस मोट 6 जन को वर्तमान सुधा गिरफ्त करछि एवं या पछरे मोटिव मध्ये आपण समस्ते जानिछंती। सेहिपरि आउ एक हत्याकांड घटिछि भद्रक रे। कैमरामैन मानव स्वाई को हत्याकांड घटन पुलिस आज जो व्यक्ति को गिरफ्त करी से व्यक्ति होती राज्य प्रशासनिक स्तर जड़े पूर्वतन अधिकारी जहाँ ना भुवनेश्वर में बेस चर्चित एवं पूरा गणमाध्यम ना बेस चर्चित एवं से जो परिचित मुह गिरफ्त करु। हत्याकांड पछर जे मुख्य अभियुक्त कहुच्छे सांबादिका वेब पोर्टाल से वर्तमान सुधा भी फेरार अच्छा कि घटन पुलिस आज दुई जन को गिरफ्त कर बड़ मुंड निरंजन सेठी जी होती ओडिशा इनफॉर्मेशन सर्विस बा आई एंड पी आर डिपार्टमेंटर पूर्वतन निर्देशक संप्रक्ति आसी कि दुईट हत्याकांड भितर अपराधिक घटना भितर आम आज डिस्कसन बाछीचु पुरीर कालिया प्रतिहारी हत्याकांड घटना को। कारण कालिया प्रतिहारी हत्याकांड पछर घटना केवल आज नुह दीर्घ 2012 रु 2022 दस वर्ष धरिकी कालिया प्रतिहारी हत्या घटनार धीरे धीरे षड्यंत्र रचा चलता एवं यह पछरे अनेक गुड़िया कारण रही जदियो यह प्रतिशोध किंतु क्योंठी ना क्योंठी जड़े सांबादिक भाव जितने आम अनुशीलन कलु आम इच्छा प्रकाश कलु जे मानव स्वाई हत्या अपेक्षा कालिया प्रतिहारी हत्या मामला को आम आज आलोचना करूँ यह पछरे हूँ भूल और लूज फल क्योंठ रहा जहाँफल आज गोटे मुंड गड़ा से आज आमर टॉपिक रही मुंड बदल मुंड भूल रहिला केउठी ए संपर्क में चलत आम अधिक तो आलोचना करवा जे भूल केउठी रहिला कहा द्वारा रहिला प्रकृत में यहाँ प्रतिशोध पई होई छी ना पुलिस रो इन्वेस्टिगेशन फेल ना जुडिशियरी रो न्याय देवार विफलता ना प्रशासनिक स्तर में जो सुरक्षा कथा उठुची जो न्याय कथा उठुची से विफलता से संपर्क में आम अधिक आलोचना करवा कि चलतु देखने आज पैकेज टी कुहुड़ुला प्रतिशोधर निया समान ढंग से निगला प्रतिशोध मुंडपाई 30 लक्ष डील बड़ भाई हत्यार प्रतिशोध नेले सान भाई आउ पुतुरा कृष्णचंद्र प्रतिहारी हत्याकांड मामलें बड़ खुलासा सांबादिक सम्मिलनी करी पूरा घटना बखाणी पुरी एसपी 10 वर्ष तल गुणसिंघारी हत्याकांडर प्रतिशोध नहीं भाई कालिया सिंघारी और पुतुरा दोलगोविंद सिंघारी कृष्णचंद्र को हत्या करने 30 लक्ष डील होता कालिया एवं दोलगोविंद अभियुक्त को 30 लक्ष सुपारी देते तेज ही मामलें संपृक्त 6 अभियुक्त को गिरफ्त करी पुरी पुलिस गिरफ अभियुक्त दुई मुख्य अभियुक्त कालिया सिंघारी दोलगोविंद सिंघारी समेत बाबा महापात्र कालु पाणिग्राही संदीप कुमार जेना मुना पात्र रही तेज आन अभियुक्त खोजुची पुलिस एफआईआर नेम्ड जो 6 जन एक्यूज अच्छा तीन जन गिरफ्तार तीन जन भितर दुई जन मुख्य षड्यंत्रकारी अच्छा और जड़े लोक मास्टर माइंड जहाँ को से यूज कर ले जगन्य कांड करने को से तीन जन गिरफ्तार और दुई जन जो एफआईआर नहीं
और जो मैंने इनवॉल्व अच्छा से दुई जन भी गिरफ्त हो एज ऑफ नाउ हमें छः जन को एक केस गिरफ्त करुँ आज तक कोर्ट चालान हो और जो तीन जन रह जाती से मैंने ए तरह मल्टीपल रेड चली भी हमें बहुत शीघ्र धरदेव ए मैंने जो आज गिरफ्त होते किसी लोगों को हमें रिमांड रे आणुचु क्राइम सीन क्रिएट करने को और बेस्ड ऑन सफिशिएंट एविडेंस हमें शीघ्र एक केस को लॉजिकल कंक्लूजन को आने का प्रयास करूँ। जो दुई जन मुख्य षड्यंत्रकारी जो एक केस रे मास्टर माइंड जो अच्छा से मैंने अच्छा कालिया सिंघारी और डल गोविंद सिंघारी। पूर्व शत्रुता जमी विवाद एवं गुण सिंघारी हत्यार प्रतिशोध पाई कृष्णचंद्र को हत्या करा जाई छी बोली सांबादिक सम्मेलन में सूचना देचंती एसपी कनवार पिसाल सिंह। तेबे हत्या पूर्व ब्लू प्रिंट प्रस्तुत करितिला अभियुक्त कालिया सिंघारी एवं दोलगोविंद सिंघारी हत्या पाई सुपारी देइतिबा बेले कालू पाणिग्राही मध्यस्थता करितिला। मुना पात्र बंदूक जोगाइथिला और संदीप जेना हत्या अभियुक्त को फेरार करिबारे सहयोग करिथिला। सेहिपरि अभियुक्त बाबा महापात्र गुलिकांड रे संपृक्त थिबा कहिछन्ति एसपी। तेबे सुपारी मूल्य 30,00,000 to 1,50,000 टंका जबत करा जाइछि। इन्वेस्टिगेशन तो जस्ट प्राइमरी स्टेज रे अछि। एही स्टेज रे वर्तमान कोन करियो वर्तमान टोटल इन्वेस्टिगेशन हौ मूल अपराधी माने धरा हो ना बोली आम जहाँ शुणा को पाचु केवल ये आबेटर हिसाब से प्रकृत हत्याकारी जो मैंने हत्या करना से मैंने ना धरा ही ना बंधुक जो तरह फायर होता जबत हो पुलिस भी कहूना ए स्टेज कम्प्लीट इन्वेस्टिगेशन हेले जहाँ जनापड़ब कि पुलिस गोटे भिजिलांट थिला गला जनवरी मस 19 तारिख में जो जजमेंट है मात्र दुई मस भी होना पुलिस इंटेलीजेंस कौन करूला। यह हत्याकांड एपर्यंत पूर्ण सफलता हासिल करिपारिना पुलिस से गिरफ अभियुक्त को रिमांड अधिक पचरा उचरा पाई पुलिस योजना थिबा बेले आउ तीन अभियुक्त केबे पुलिस हाथ में लगे ताकू ही अपेक्षा। पुरी रु संजय महापात्र रिपोर्ट जी मीडिया। आपण देखुले पूरा घटना एवं देखिले जे यहा पछरे किए अछि मोटामोटी आम एति कहिबा 30,00,000 टंकार डील होइथिला बा सुपारी दिया जाइथिला कालिया प्रतिहारी को हत्या करिबा पई किंतु एहा पछर पछि जदि कहानी देखिबा 10 वर्ष पुरणा जनवरी मासरे गुण सिंघारी ए हत्या मामलार जजमेंट आसिला एवं केउठे ना केउठी जेतेबेले न्याय मिलिलानी सेमाने एभळिया एक हत्याकांड घटेले ए संपर्क आम अधिक आलोचना करिबा। आम सहित स्टूडियो रे उपस्थित रहिछंती हरिहर पाणी पूर्वतन अतिरिक्त एसपी वर्तमान आम स्टूडियो रे अछंती सर आपनकु स्वागत तासहित आम सहित अच्छा वरिष्ठ आईनजीवी सिद्धार्थ दास सर आपको स्वागत खूब शीघ्र आम सहित स्टूडियो जोगदेवे प्रताप प्रधान वरिष्ठ क्राइम रिपोर्टर से खूब शीघ्र जॉइन करेंगे सहित पूरी में आम सहित फोन रे रहिबे विनायक दास महापात्र वरिष्ठ सेवायत। प्रथम मुझे आलोचना आरंभ करने को चाहिए सिद्धार्थ सर आपंठू आप बहुत क्रिमिनाल केस लड़ी आपण अभिज्ञता अच्छी गोटे केन्द्र आम कह पार हत्या हो सत से गुण सिंघारी हत्या हो कि कालिया प्रतिहारी हत्या हो केउठना केउठी बोध हुए जनवरी मासरे जेतेबेले 10 जन जाक अभियुक्त जे गुण सिंघारी हत्या मामलें संप्रक्त थे संपूर्ण निर्दोष रे खलास हो गले सेतेबेले केउठना केउठी प्रतिशोधर भावना आसला आपण भावुं हत्यार कारण प्रतिशोध नबा ना हूँ न्यायालय न्याय देवारे विफल होबारु आज हत्याकांड घटी सर नहीं न्यायालय को आपण आबे टाणंतनी विचारपति जदि प्रमाण पाइबे ओके दोषी को दंड देबे विचारपति जदि प्रमाण पाइबेनी बा तदंतरे त्रुटि देखिबे तेणु विचारपति किछ करि पारिबे कारण से न्याय भितरे बंधा आइछन्ती जेमती साक्षी मानकर विटनेस बा डिपोजिशन आपनकर मटेरियल ऑब्जेक्ट खंडा हो बा जहा भी हो आई विटनेस होंतु विटनेस से पळे से माने ए से देखा जाए किंतु जदि कोनोसी साक्षी किछ कहिबेनी ताले विचारपति किछ भी करि पारिबेनी सर ता माने गुण सिंघारी मरि नाहंती नै सुनंतु सेटा से कथाटा तो सबबळे आसे गुण सिंघारी मरिचंती ठीक हाँ किए दिमत ना ओके जदि पोस्टमर्टम बेले देह गुड़ी कथा गुड़ी चिन्ह हो कौन धारुआ अस्त्र कथा हो पोड़ी दे मार दि जाऊ से पोस्टमर्टम आसो कि गुड़ी चिन्ह अच्छी गुड़ी मारा किए
ତାଙ୍କ ଦେହରେ ଯଦି ଛୁରୀ ଭୁସିବାର ଅଛି ତାହେଲେ ଛୁରୀ ଭୁସିଲା କିଏ, ଏବଂ ତାଙ୍କ ଦେହରେ ଯଦି ଏସିଡ୍ ଦ୍ୱାରା ତାଙ୍କର ମୃତ୍ୟୁବରଣ ହେଇଛି ପୋଡ଼ି ଯାଇକି ତାହେଲେ ସେ ଏସିଡ୍ ପକେଇଲା କିଏ, ଏଇ କଥାଟି ତଦନ୍ତରେ ଆସିବ ଏବଂ ତଦନ୍ତକାରୀ ଅଫିସର ଯଦି ନିଷ୍ଠା ପ୍ରସାଦ କରିଥିବେ ଏବଂ ତାକୁ ଯଦି ସାକ୍ଷୀମାନେ ଆସିପାରିବେ, ତେଣୁ ଗୋଟିଏ କଥା ଆମେ ଯଦି ବିଚାର କରିବା କେସ୍ରେ ଯେ ଯୋଉ କଥା ଆପଣଙ୍କ ଗୋଟେ ବାଇଟ୍ରେ ଜଣେ ଆପଣ ଓକିଲ ଭାଇ ଜଣେ କହୁଥିଲେ ଯେ ଯେତେବେଳେ ଦୁଇ ମାସ ପରେ ଜାନୁଆରୀ 19 ହଉ ବା ଯୋଉ ଦୁଇ ମାସ ପରେ ବ୍ୟବଧାନ ମରାଗଲା ଆଉ ଜଣଙ୍କୁ, ସେଟା ଗୋଟେ କଣ ହେଲା ନା ଯେ ସେଠି ଟିକେ ପୋଲିସ ଆଲର୍ଟ ହେବା କଥା ବା ତା ଇଣ୍ଟେଲିଜେନ୍ସକୁ ଟିକେ ଟିକେ ଆହୁରି ବଢ଼ିବା କଥା ଏବଂ କିଛି ପୋଲିସ ଅଫିସରଙ୍କୁ ଡିପ୍ଲେ କରିବା କଥା ଯେ ଯେମିତି ଏଠି ଗୋଟେ କିଛି ଗୋଟେ ଅଘଟଣ ନ ଘଟେ, ତେଣୁ ଏଇଟା ହିଁ ସାର୍ ଏଇଟା ସେକେଣ୍ଡାରୀ ପାର୍ଟ, କିନ୍ତୁ ଯେତେବେଳେ ପାଇଁ ପ୍ରଥମତଃ ଆମେ ସେ ଯୋଉ କଥା କହିବେ ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି ଆପଣଙ୍କର ଯଦି ସାକ୍ଷୀମାନେ ନ କହିବେ ଦଣ୍ଡ ହବନି, ଏ ପାର୍ଟ ଛାଡିବ, ତେଣୁ ଆପଣ ଦେଖନ୍ତୁ ବୋଧେ ହୁଏତ ଏଠି କଣ ସାକ୍ଷୀମାନେ କହିନଥିବେ ବା କଣ ଗୋଟେ ହେଇଛି ହେଇନଥା, କିନ୍ତୁ ଆପଣ ଏଇଟା ଦେଖିବେନି, ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ଏଇସବୁ କେସ୍ ବେଶୀ ହୁଏ, ଆପଣ ଦେଖିବେ ସେତେବେଳୁ ମାନେ ଜଣେ ଯଦି ମଲା ଆଉ ଜଣେ ତାକୁ ଆଉ ଜଣେ ମାରିଦେଲେ, ଏବଂ ଏଟାକୁ ଆସ୍ତେ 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 ପୁରୀ ମଧ୍ୟରେ ଯୋଉଠି ସାହି ବସ୍ତି କଥା ଅଛି ମାନେ ଯୋଉଠି ମାନେ ସେବାୟତ ଗୋଷ୍ଠୀର ଠାକୁରଙ୍କର ସେବା କରନ୍ତି, ଏମାନେ ନିଶ୍ଚିତ ଭାବେ ସେବା, ଶୁଣନ୍ତୁ ସେବାୟତ ମାନଙ୍କ ତ ଆମେ ସେବାୟତ ମାନଙ୍କୁ ସମ୍ମାନ ଜଣାଉଛୁ, କିନ୍ତୁ ସେବାୟତ ମାନେ ଯୋଉ ପ୍ରକାର ବ୍ୟବସ୍ଥାରେ ଅଛନ୍ତି, ନିଶା କାରବାର ତାଙ୍କଠୁ ହିଁ ଆରମ୍ଭ ହୋଇଛି, ବିଭିନ୍ନ ପ୍ରକାର ବିଭ୍ରାଚାର ବି ସେଠି ହେଉଛି, ବିଭିନ୍ନ ପ୍ରକାର ହତ୍ୟା ବା ସାର୍ ଆପଣ ଯୋଉଟା କହୁଛନ୍ତି ଆମେ ତାକୁ ସ୍ୱୀକାର କରୁଛୁ, କିନ୍ତୁ ଏ ହତ୍ୟାକାଣ୍ଡ ସହିତ ସେର ସମ୍ପର୍କ ନାହିଁ, କିନ୍ତୁ ଆପଣ ଯୋଉଟା କହିଲେ ଯେ ନ୍ୟାୟାଳୟ ଯାହା ଦେଖିଲେ ଯାହାକୁ ତର୍ଜମା କଲେ ସେ ଅନୁସାରେ ନ୍ୟାୟ ଦେଲେ, ଅର୍ଥାତ୍ କେଉଁଠି ନା କେଉଁଠି ଗୁଲୋ ସିଂହାରୀ ହତ୍ୟା କରାଯାଇଛି ସତ, କିନ୍ତୁ ଯୋଉ ସାକ୍ଷୀ ଯୋଉ ପ୍ରମାଣ ପୁଲିସ ବା ତଦନ୍ତକାରୀ ଟିମ୍ ଦବା କଥା ହତ୍ୟା କଲେ ସେମାନେ ମଧ୍ୟ ତାଙ୍କ ପାଇଁ ମଧ୍ୟ ବିକଳ୍ପ ଥିଲା, ସରକାରୀ ତରଫରୁ ଜଣେ ସରକାରୀ ଓକିଲ ରହିବେ, ସେହିପରି ଯଦି ଭିକ୍ଟିମ୍ ବା ଏତଲାକାରୀ ସେ ମଧ୍ୟ ଗୋଟେ ସରକାରୀ ଓକିଲ ନିଯୁକ୍ତି କରିପାରିବେ, ଯଦି ସିଏ ଯୋଉ ସରକାରୀ ଓକିଲ ନିଯୁକ୍ତି ଅଛନ୍ତି ବେଳେବେଳେ ଗୋଟେ ବେଳେବେଳେ ଭରସା ଆସେନି, ମୁଁ ଆଉ ଆଗକୁ ଯାଉନି କାହିଁକି ଭରସା ଆସେନି, କିନ୍ତୁ ସେଠି କଣ ନା ଗୋଟେ ଆପଣ ବ୍ୟବସ୍ଥା ମଧ୍ୟ ଅଛି, ଆପଣ 301 ସିଆର୍ପିଏଫ୍ ଯଦି ଦେଖିବେ ସେଠି ସରକାରୀ ଓକିଲ ବାଦେ ଆଉ ଜଣେ ଓକିଲ ତାଙ୍କୁ ସାହାଯ୍ୟ କରିବା ଦିଆଯାଇପାରିବ, ଏବଂ ଯଦି ଆକୁ ଦେଖିଲେ ପୋଲିସ ପ୍ରଶାସନ ମଧ୍ୟ ଯିଏ ସେଠି ସରକାରୀ ଓକିଲ ଥିବେ ତା ବାଦ ମଧ୍ୟ ଆଉ ଜଣେ ନା ବୋଧେ ସୁପାରିଶ କରିପାରିବେ, ଯେହେତୁ ଏଇ ଗୋଟେ ଗ୍ୟାଙ୍ଗ ୱାର୍ ହଉଛି, ଏଠି ରିଟାଲିଏସନର କଥା ଆସୁଛି, ଏଠି ପ୍ରତିଶୋଧର କଥା ଆସୁଛି, ଏଠି ଯାହା ବି ଆସୁଛି ଚାକୁ କରାଗଲା, ଆମେ ଏଇ ଘଟଣା ଆମେ ପୋଷ୍ଟମର୍ଟମ କରୁଛୁ, କାରଣ ଏଇଟା ପ୍ରଥମ ଘଟଣା ନୁହଁ ଓଡ଼ିଶାରେ ଯେ ଏପରି ଭାବରେ ଯେ ଗ୍ୟାଙ୍ଗ ୱାର୍ ମାନେ ଜଣକୁ ଗୋଟେ ମୁଣ୍ଡ ମୁଣ୍ଡକୁ ଗ୍ୟାଙ୍ଗ ନାହିଁ, ଏଠି ପ୍ରତିଶୋଧର କଥା ଉଠୁଛି, ବିଭିନ୍ନ ସେବାକୁ ନେଇ ଆଙ୍କର ଗଣ୍ଡଳ ହେଇଛି, ଆଙ୍କର ଗଣ୍ଡଳ ହେଇନି କୌଣସି ରାଜନୀତି, ମୁଁ ଭାବୁଛି ଗୁଲୋ ସିଂହାରୀକୁ ହତ୍ୟା ହେଇଥିଲା ଜୋତା ଷ୍ଟାଣ୍ଡ ବିଭିନ୍ନ ଜୋତା ଷ୍ଟାଣ୍ଡ ପାଇଁ ସେଠୁ ଭଲ ଆୟ ଆସୁଛି, ଆପଣ ଅନ୍ୟାନ୍ୟ ଷ୍ଟାଣ୍ଡ କରୁ, ତେଣୁ ଏଇଟା ଗୋଟେ ଯେତେବେଳେ ପୁରୀରେ ଏଇଟା ଲାଗି ରହିବ ଆଗାମୀ ଦିନମାନଙ୍କରେ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ ପୁଲିସ ପ୍ରଶାସନ ପାଇଁ ଯେ କିପରି ଭାବରେ ଯୋଉ ବିଭିନ୍ନ ପ୍ରକାର ସେବାୟତ ଅଛନ୍ତି ବା ଯୋଉଠି ପୁରୀରେ ଟେମ୍ପଲକୁ ନେଇ ଯେଉଁମାନେ ବଞ୍ଚୁଛନ୍ତି ବା ସେମାନଙ୍କ ଭିତରେ ନିଶ୍ଚିତ ଭାବେ କୌଣସି କଥା ଯେତେବେଳେ ଦାନା ପାଣିର କଥା ଆସୁଛି ହବ ପୋଲିସର ଏକ ଆପଣଙ୍କୁ କଣ ଲାଗୁଛି ସେ ଦାନା ପାଣିରେ ହାମ୍ପର ହୋଇଛି ନା ନ୍ୟାୟାଳୟରୁ ନ୍ୟାୟ ମିଳିଲେ ନା, ଦେଖନ୍ତୁ ଯୋଉ 10 ଜଣ ଗିରଫ ହୋଇଥିଲେ ଯଦି ଆପଣଙ୍କର ନିଶ୍ଚିତ ଭାବେ ପୋଲିସ ତଦନ୍ତ କରିଛି, ଏକାଧିକ ବ୍ୟକ୍ତିଙ୍କୁ ସେମାନେ ସାକ୍ଷୀ କରିଥିବେ ଏବଂ ଡାକ୍ତରଙ୍କୁ ବି ସାକ୍ଷୀ କରିଥିବେ, ପୋଲିସ ଅଫିସରଙ୍କୁ ସାକ୍ଷୀ କରିଥିବେ, ସାଇଣ୍ଟିଫିକ ଅଫିସରଙ୍କୁ ସାକ୍ଷୀ କରିଥିବେ, ତା ବାଦ ଅନ୍ୟାନ୍ୟ କରିଥିବେ, ଏବଂ ଏଥିରେ ଡକ୍ୟୁମେଣ୍ଟର କଥା ଅଛି, ଏଥିରେ ଓରାଲ ଏଭିଡେନ୍ସର କଥା ଅଛି, ଏବଂ ପୋଲିସ ଆପଣ ଯେତେବେଳେ ବିଚାରପତି ଯେତେବେଳେ ବିଭିନ୍ନ ସାକ୍ଷୀଙ୍କ ବୟାନ ଦେବେ, ଧରନ୍ତୁ କୌଣସି ସାକ୍ଷୀ ଯୋଉମାନେ ଅଛନ୍ତି ସେମାନେ କହିଥିବେ ଯେ ଆମେ ଆସିଲା ବେଳେ ଦେଖିଲୁ ଯେ ମୃତକ ସେଠି ପଡିକି ଅଛନ୍ତି, ଆମେ ଜାଣିନୁ କିଏ ମୃତକୁ କିଏ ମାରିଛି, ସେଠି ବିଚାରପତି କଣ ସାହାଯ୍ୟ କରିପାରିବେ, ତେଣୁ ଆପଣ ଯେହେତୁ ବିଚାରପତିକୁ ମାନେ ଏମାନେ ମାନେ ନିଶ୍ଚିତ ଭାବେ ବିଚାର ପ୍ରକ୍ରିୟାକୁ ମଧ୍ୟ ସେମାନେ ଯଦିଓ ମୁଁ ଜଣେ ଆଇନ ହିସାବରେ କହିବି ଯେ ବିଚାରପତିଙ୍କର କୌଣସି ଭୁଲ ନାହିଁ, କିନ୍ତୁ ଲୋକ ଭାବେ ଯେ ନ୍ୟାୟ ମିଳୁନି, ସେ ବହୁତ ବଡ଼ ଓକିଲଙ୍କୁ ଦେଇ ପଇସା ଦେଇ ଖର୍ଚ୍ଚ ତାକୁ ମାନେ ଖଲାସ କରିଦେଲା, ତେଣୁ ଏଠି ପ୍ରତିଶୋଧ ସେଇଟା ବି ମଧ୍ୟ ପାଇଁ ହେଇଛି, କିନ୍ତୁ ଆଗାମୀ ଦିନମାନେ ଦେଖିବା ଯେ ଯେପରି ଭାବରେ ସାକ୍ଷୀଙ୍କୁ ସୁରକ୍ଷା ଯୋଉ କଥାଟା ଉଠୁଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ସାକ୍ଷୀଙ୍କୁ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଗଲାନି, ମଝିରେ ଜାଣିଥିବେ ପାଣି ହେବ ଗୋଟେ ହୋଲ୍ଡିଂ ଆୟର ବ୍ୟବସ୍ଥା କରାଗଲା, ଯେ ଆପଣ ଦେଖନ୍ତୁ ଯେତେବେଳେ କୌଣସି ଦେଖନ୍ତୁ ଏଇ କେସ୍ ଯିଏ ଆୟ ଥିବେ ସେ ନିଶ୍ଚିତ ଭାବେ ସେ କେସ୍ ଆୟତ ଅନ୍ୟତ୍ର ବଦଳି ହେଇଯିବେ ବା ତାଙ୍କର ମଧ୍ୟ ପ୍ରମୋସନ୍ ହେଇଯାଇପାରେ, କିନ୍ତୁ ଯଦି
ଇଡି ଯେତେବେଳେ ବିଚାର ପ୍ରକ୍ରିୟା ଚାଲିବ ସେତେବେଳେ ହୋଲ୍ଡିଂ ଆୟର ବ୍ୟବସ୍ଥା ପୁଲିସ କମିଶନରେଟ୍ କରିଥିଲା, ତା ଦ୍ୱାରା କିଛି ସୁଫଳ ମଧ୍ୟ ମିଳିଲା। ମାନେ ସେଇ ଯେଉଁ ହୋଲ୍ଡିଂ ଆୟ ଯିଏ ସିଏ କ'ଣ କହିଲା, ଆପଣଙ୍କ ସାକ୍ଷୀମାନଙ୍କୁ ଆପଣ କୋର୍ଟର ଯେଉଁ ସରକାରୀ ଓକିଲ ଅଛନ୍ତି ସେ ସରକାର ପାଖକୁ ନେବେ, ତାଙ୍କୁ କହିବେ ଏବଂ ସେ ମଧ୍ୟ ତାଙ୍କୁ ପ୍ରୋଟେକ୍ସନ୍ ଦେବେ। ଆପଣ ଦେଖନ୍ତୁ ଏଠି ଯେତେବେଳେ ଦୁଇଟି ଗ୍ୟାଙ୍ଗ ଭିତରେ ଗଣ୍ଡଗୋଳ ହେଉଛି ବା ଦୁଇଟି ସେବାୟତ ଭିତରେ, ନିଶ୍ଚିତ ଭାବରେ ଯେଉଁମାନେ ସାକ୍ଷୀ ଅଛନ୍ତି ଡରିବେ। ଯଦି ସେମାନେ ସାକ୍ଷୀ ଦେଉଛନ୍ତି ବି ତାଙ୍କର ପାଇଁ ବିପଦ ଅଛି, ସାକ୍ଷୀ ନଦେଲେ ମଧ୍ୟ ବିପଦ ଅଛି। ଆମେ ବୁଝିପାରିଲୁ। ହରିହର ସାର, ସିଧାସଳଖ ଆପଣଙ୍କୁ ପ୍ରଶ୍ନ, ମୋର ଗୋଟେ ଅଭିଯୋଗ ରହିବ, ପୁରୀ ପୁଲିସ ଫେଲ 2012 ଫେଲ ହୋଇଥିଲା, 2022 ଫେଲ ହେଲା। 2012 ସେତେବେଳେ ତଦନ୍ତରେ କେଉଁଠି ନା କେଉଁଠି ଦୁର୍ବଳତା ରହିଗଲା, ଯାହାଫଳରେ 2022 ସେ ନ୍ୟାୟ ଯେତେବେଳେ ଦେବାକୁ ସମୟ ଆସିଲା ବୋଧହୁଏ କୋର୍ଟ ଅନୁଭବ କଲେ ନାହିଁ ଯେ ଯଥେଷ୍ଟ ପ୍ରମାଣ ନାହିଁ, ଯଥେଷ୍ଟ ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ଯାହାଫଳରେ ୟାଙ୍କୁ ହେଉଛି ଦୋଷମୁକ୍ତ କରାଗଲା। ଅପରପକ୍ଷେ ଯେତେ ଦୋଷମୁକ୍ତ ପରେ ଯେଉଁ 2 କାଳ ଭିଜିଲାଣ୍ଟ ଆଇ ରହିବା କଥା, ଯେହେତୁ ଏଇଟା ଗୋଟେ ବହୁତ ମାନେ ହଟଚମଟ କେସ୍ଟେ, ସେତିକି ମଧ୍ୟ ରହିଲା ନାହିଁ। ମୋ ଅଭିଯୋଗ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଦେଖନ୍ତୁ, ଆମର ସିଦ୍ଧାର୍ଥ ଭାଇ ଯେଉଁ ଜିନିଷଟା କହିଲେ, ଏକ୍ଚୁଆଲି କେବଳ କମିଶନରେଟ୍ ନୁହେଁ, ପ୍ରତ୍ୟେକ ଜିଲ୍ଲାରେ ଏ ସିଷ୍ଟମ୍ ଚାଲିଥିଲା, ଏବେ ଅଛି ନା ନାହିଁ ମୁଁ କହିପାରିବିନି। ଆଜ୍ଞା, ହୋଲ୍ଡିଂ ଆଇଓ ସିଷ୍ଟମ୍, ଯେଉଁଟାକି ମୁଁ 2001 ଯାଇଥିଲି ଆନ୍ଧ୍ରପ୍ରଦେଶ ଜଗନ୍ନାଥ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର ଚୋରି କେସ୍ରେ ମୁଁ ତାଙ୍କର ଗୋଟେ ରେକର୍ଡ ଦେଖୁଥିଲି। ଆଜ୍ଞା, ଆମର ତ ଏଠି ହେଉନାହିଁ, ତାଙ୍କର ଯେ ହୋଲ୍ଡିଂ ଆଇଓ ସେ କୋର୍ଟ ଭିତରେ ବସିବ, ଆଉ ଜଜ୍ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ା ଯେମିତି ରେକର୍ଡ କରୁଛନ୍ତି ସେ ଷ୍ଟେଟମେଣ୍ଟ ଗୁଡ଼ା ରେକର୍ଡ କରିବ। ରେକର୍ଡ କଲା ପରେ ସେ ଆସିବ, ଏସ୍ପିଙ୍କି ରିପୋର୍ଟ କରିବ ଯେ ଆଜି ଏତିକିଟା ସାକ୍ଷୀଙ୍କର ବିଚାରଣା ହେଲା, ଆଉ ଏ ସାକ୍ଷୀ ଏହା କହିଛନ୍ତି, ଆୟୋଗକୁ କହିଛନ୍ତି ଇନ୍ଭେଷ୍ଟିଗେସନ୍ ପିରିୟଡ଼ରେ ଏହା, କିନ୍ତୁ ବର୍ତ୍ତମାନ କୋର୍ଟରେ କହିଲେ ଏହା। ତାପରେ ଏସ୍ପି ଡିସାଇଡ଼୍ କରିବେ ଯେ ଆଉ କେତେଜଣ ସାକ୍ଷୀ ରହିଲେ ସେ ସାକ୍ଷୀଙ୍କି ଆଇ ହୋଲ୍ଡିଂ ଆଇଓ ତାକୁ ଯାଇକରି ପୁଣି ତାଙ୍କୁ ପ୍ରମ୍ପ୍ଟିଂ କରିବ, ସେ ଅନୁସାରେ ସେ ନେଇକରି ପ୍ରଡ୍ୟୁସ୍ କରିବ। କିନ୍ତୁ ଏ କ୍ଷେତ୍ରରେ ମୁଁ ଭାବୁଛି ହୋଲ୍ଡିଂ ଆଇଓ ସିଷ୍ଟମ୍ଟା ଫେଲ୍ ମାରିଯାଇଛି, ଆଉ ସରକାରୀ ଓକିଲ ଯେ ରହିଲେ ସେ ବି କହିବା କଥା ଏସ୍ପିଙ୍କି ଯେ ବର୍ତ୍ତମାନ ଏ ଟ୍ରାଏଲ୍ରେ ସାକ୍ଷୀମାନେ କୋପରେଟ୍ କରୁନାହାନ୍ତି, ସେ ଅନୁସାରେ ଏସ୍ପି ତାଙ୍କର କାମ କରିଥାନ୍ତେ। ଦ୍ୱିତୀୟ ପାର୍ଟ ଆସିଲା, ଆଜ୍ଞା ଦେଖନ୍ତୁ, ଜମିବାଡ଼ି ଗଣ୍ଡଗୋଳ ହଉ ଯାହା ହଉ, ଗୋଟିଏ ଗୁଣ ସିଂହାରୀ ମରିଗଲା, କେଉଁଥିରେ ମଲା ନା ଗୁଳି ଫୁଟିଲା ମଲା। ଯଦି କୃଷ୍ଣ ପ୍ରତିହାରୀ ସହିତ ଆଉ ଲୋକ ଫରୱାର୍ଡ ହେଲେ ସେମାନଙ୍କର ବିଚାର ଚାଲିଲା, ବିଚାରରେ ସେମାନେ ଖଲାସ ହେଲେ, ଖଲାସ ହେଲା ପରେ ଯେତେବେଳେ ଘରକୁ ଆସିଲେ ସେତେବେଳେ ପୁରୀ ପୁଲିସର ଡ୍ୟୁଟି ଥିଲା ସେ ତାର ଲୋକ ଲଗେଇ ଦେବା କଥା ଯେ ଏ ଦୁଇ ପରିବାର ଭିତରେ ଯେଉଁ ଗଣ୍ଡଗୋଳଟା ଥିଲା, ମର୍ଡର ହେଇଥିଲା, ବର୍ତ୍ତମାନ କ'ଣ ଆଗ ଭିତରେ ଅଛି, ସେ ଇଣ୍ଟେଲିଜେନ୍ସ କଲେକ୍ସନ କରିବାର ଥିଲା, ଆଉ ସେ ଅନୁସାରେ ପୁରୀ ପୁଲିସ ପ୍ରୋଆକ୍ଟିଭ ହେଇକିରି କାମ କରିବାର ଥିଲା। ଏଠି ପୁରୀ ପୁଲିସର ମୁଁ କହିବି ଧରିବା ପାଇଁ ଯେତେ ସଫଳତା ଅଛି, କିନ୍ତୁ ଲୋକଟା ମରିବା ପାଇଁ ସେତିକି ବିଫଳତା, ତାଠୁ ଅଧିକ ବିଫଳତା। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଜଣେ ପୂର୍ବତନ ପୋଲିସ ଅଧିକାରୀ ହେଇକି ଏକଥା ସ୍ୱୀକାର କରୁଛନ୍ତି ଯେ କେଉଁଠି ନା କେଉଁଠି ପୋଲିସର ଖାମିଆ ରହିଗଲା, ଦୋଷ ଦୁର୍ବଳତା ରହିଗଲା, ଆମେ ସମ୍ପୂର୍ଣ୍ଣ ଫେଲ୍ ଯଦିଓ କହିପାରିବା ଏଇ ଘଟଣାରେ, ଆମେ ଏଇ ପର୍ଟିକୁଲାର ଘଟଣାରେ କହୁଛୁ, ଅନ୍ୟ ଘଟଣାରେ କହୁନୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ମୁଁ ଆପଣଙ୍କ ଠାରୁ ଆଡିସନାଲ ତଥ୍ୟ ମଧ୍ୟ ନେବାକୁ ଚାହିଁବି ଯେ ପୋଲିସ ଏଠି କ'ଣ କରିବା ଦରକାର ଥିଲା। ଯେତେବେଳେ ଆକ୍ୟୁଟାଲ ହେଲା, ଖଲାସ ହେଲେ କୃଷ୍ଣ ମହାପାତ୍ର ହେରିକା, ସେତେବେଳେ ବୋଥ ଫ୍ୟାମିଲିକି ସେ ଡାକିଥାନ୍ତେ, ପୁରୀ ପୋଲିସ ଡାକିଥାନ୍ତା, ଡାକିକିରି ଉଭୟଙ୍କୁ ଗୋଟେ ଟେବୁଲରେ ବସେଇଥାନ୍ତା, ତାଙ୍କ ଭିତରେ କ'ଣ ମାନବ ମନୋମାଳିନ୍ୟ ଅଛି ଆଉ କେମିତି ତାର ସମାଧାନ ହେଇପାରିବ ସେ ବିଷୟରେ ସେ ଚେଷ୍ଟା କରିଥାନ୍ତା, ଆଉ ପର୍ଟିକୁଲାରଲି ଲୋକ ସେଟ୍ କରି ରଖିଥାନ୍ତା, ତାଙ୍କର ମୁଭମେଣ୍ଟଟା ଚେକ୍ କରିଥାନ୍ତା, ସେ କିଏ କୁଆଡ଼େ ଯାଉଛି, କାହା ସହିତ କଥା ହେଉଛି। ମୁଁ କାହିଁ ଭାବୁଛି ଏଇ ପଏଣ୍ଟ ଉପରେ ପୁରୀ ପୋଲିସ ପୁରା ବିଫଳ ହେଇଯାଇଛି। ଓକେ ସାର୍, ଆଉ ଗୋଟିଏ କଥା, ଆପଣ କହିଲେ ଯେ ଆନ୍ଧ୍ର ପୋଲିସ 2001 ଆପଣ ସେତେବେଳେ ଯାଇଥିଲେ ଦେଖିବାକୁ ତାଙ୍କର ସିଷ୍ଟମ କ'ଣ, ପୋଲିସିଂ ସିଷ୍ଟମ କ'ଣ। ଯଦି 2001 ଆମ ପଡ଼ୋଶୀ ରାଜ୍ୟ ଏହି ପନ୍ଥା ଅବଲମ୍ବନ କରିପାରୁଛି, ଆମେ ସେହି କଥା 2020 କ'ଣ ପାଇଁ ଚିନ୍ତା କରୁଛୁ? କେବଳ ହୋଲ୍ଡିଂ ଆୟୋଟା କମିଶନରେଟ୍ ଭିତରେ କାହିଁ ସୀମିତ ରହିଯାଉଛି? ପୁରୀ ସାର୍ କ'ଣ ଗୋଟେ ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟ ନୁହେଁ? ଯେତେ ଗୋଟେ ୱାର୍ଲଡ ହେରିଟେଜ୍ର କଥା ଉଠୁଛି, ସବୁ ପୋଲିସ ଆମେ ଯେତେବେଳେ ଦେଖିଲୁ ସବୁବେଳେ ସେମାନେ ଜଗନ୍ନାଥ ଟେମ୍ପୁଲ୍କୁ ସର୍ଭିସ୍ ଦେବା ଏବଂ ଭକ୍ତଙ୍କୁ ସେବା ଦେବାରେ ସେମାନେ କେନ୍ଦ୍ରିତ ହୋଇଗଲେ, ବାକି ଯେମିତି ସବୁକିଛି କଥା ପଛରେ ପଡ଼ିଗଲା। ଆପଣ ଦେଖନ୍ତୁ,
ଆପଣ ଆମର ଏଠି ବର୍ଡରିଂ ଷ୍ଟେଟ୍ ଅଛି, ଝାଡ଼ଖଣ୍ଡ ଅଛି, ବିହାର ଅଛି, ଆପଣ ଯାଆନ୍ତୁ ବର୍ଡରିଂ ଷ୍ଟେଟ୍କୁ। ଆଜ୍ଞା, ତାଙ୍କର ଯେଉଁଠି କମିଶନରେଟ୍ ସିଷ୍ଟମ୍ ନାହିଁ, ଆଜ୍ଞା, ପର୍ଟିକୁଲାରଲି ଆମର ଯେମିତି ଜଗନ୍ନାଥ ଧାମ ଅଛି, ତାଙ୍କର ସେମିତି ଗୟାରେ ଆମେ ଯାଉଛୁ ପିତୃପୁରୁଷଙ୍କ ପିଣ୍ଡଦାନ କରୁଛେ, ତାଙ୍କର ସେଠି କମିଶନରେଟ୍ ନାହିଁ, କିନ୍ତୁ ଜଣେ ଆଇପିଏସ୍ ଅଫିସର ସେଠି ସେ ରହୁଛନ୍ତି ସିନିୟର ଏସ୍ପି ହିସାବରେ, ତାଙ୍କ ଅଣ୍ଡରରେ ଆଉ ତିନି ଜଣ ଏସ୍ପି ଅଛନ୍ତି, ସେମାନେ କ'ଣ ନା ଜଣେ କ୍ରାଇମ୍ ଚାର୍ଜରେ ଅଛି, ଜଣେ ଟ୍ରାଫିକ୍ ଚାର୍ଜରେ ଅଛି, ଜଣେ ଲ ଆଣ୍ଡ ଅର୍ଡର୍ ଅଛି। ଏଇଠି ଯୋଉ ଆପଣ ଆମେ ଡିସ୍କସନ୍ କରୁଛେ, ଯଦି ପୁରୀ ଭଳିଆ ଗୋଟେ ଜଗନ୍ନାଥଙ୍କ ଧାମରେ ଯଦି ଏଇ ସିଷ୍ଟମ୍ଟି ଥାଆନ୍ତା, ତାହେଲେ ତ କ୍ରାଇମ୍ ଏସ୍ପି ଯିଏ ରହିଲେ ସିଏ ତାଙ୍କର କ୍ରାଇମ୍ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିଥାନ୍ତେ, ଆଜି ଏଇଭଳିଆ ଘଟଣା ଘଟିନଥାନ୍ତା। ତେଣୁ ଆମେ ସିଷ୍ଟମ୍, ପୋଲିସ ଗୋଟେ ସିଷ୍ଟମ୍ ଭିତରେ କାମ କରୁଛି, ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ ଯେଉଁ ଅନୁସାରେ ଚାଲିଛି ସେ ଅନୁସାରେ ସେ କାମ କରିବ, କିନ୍ତୁ ଅଫିସର ମାନେ ମାନେ ଫିଲ୍ଡ ଅଫିସର ମାନେ ଲ ଆଣ୍ଡ ଅର୍ଡର୍ରେ ବ୍ୟସ୍ତ ରହିଗଲେ, ସନ୍ଧ୍ୟା ହେଇଗଲେ ଆପଣମାନେ ଦେଖିବେ ରେଭିନ୍ୟୁ କଲେକ୍ସନରେ ଚାଲିଲେ କ'ଣ ନା ଗାଡ଼ି ଧର ପଇସା କଲେକ୍ସନ କର ଫାଇନ୍ କାଟ, କିନ୍ତୁ କ୍ରାଇମ୍ କ'ଣ ହେଲା ଆଉ ସେଥିପ୍ରତି କାହାର ନଜର ନାହିଁ। ସାର୍, ଏ କଥାକୁ ଆପଣ ପରୋକ୍ଷରେ ହଉ କି ପ୍ରତ୍ୟକ୍ଷରେ ହଉ ସ୍ୱୀକାର କରିବେ ଯେ ପୋଲିସ ବୋଧ ହୁଏ ଆହୁରି ଟିକେ ତଦନ୍ତକୁ ଯଦି ତ୍ୱରିତ କରିଥାନ୍ତା, ସାକ୍ଷୀମାନଙ୍କୁ ପ୍ରୋଟେକ୍ସନ ଦେଇଥାନ୍ତା, କି ମଝିରେ ମଝିରେ ସେମାନଙ୍କ ସହିତ ବାର୍ତ୍ତା ବିନିମୟ କରିଥାନ୍ତା, ଆପଣ କ'ଣ ପାଇଁ ପୋଲିସ ଆଗରେ ଗୋଟେ କଥା କହୁଛନ୍ତି, କୋର୍ଟରେ ଗୋଟେ କଥା କ'ଣ ପାଇଁ କହୁଛନ୍ତି, କ'ଣ ପାଇଁ ଆପଣ ଡାଇଭର୍ଟ ହେଉଛନ୍ତି, ଏହାର ଇମ୍ପାକ୍ଟ କେବଳ ଯେ ପୋଲିସର ଇନଭେଷ୍ଟିଗେସନ ଉପରେ ପଡ଼ିବନି, ପୁରା ଓଡ଼ିଶା ଉପରେ ପଡ଼ିବାକୁ ଯାଉଛି, ତ କେଉଁଠି ନା କେଉଁଠି ପୋଲିସ ପୁରୀ ପୋଲିସର ଇନଆକ୍ଟିଭନେସ୍ ରହିଛି। ସାର୍ ଶୁଣନ୍ତୁ, ଆଜି ବି ଆମ ରାଜ୍ୟରେ ଆଇପିଏସ୍ ଅଫିସର ଅଛନ୍ତି, ଆଜ୍ଞା, ମୁଁ କହିବି, ମୁଁ ମିତ୍ରମାନୁ ମହାପାତ୍ର ଏନେ ଯେ କେଉଁଝର ଏସ୍ପି ଅଛନ୍ତି, ଆଜ୍ଞା, ଅନୁଗୁଳରେ ବି ତାଙ୍କ ପାଖରେ କାମ କରିଛି, କେନ୍ଦୁଝରରେ ବି ଏସ୍ଡିପିଓ ଆଉ ଆଡିସନାଲ୍ ଏସ୍ପି ହିସାବରେ କାମ କରିଛି, ଇଭିନ୍ କି ସିମ୍ପୁଲ କେସ୍ ହଉ ନା କାହିଁକି, ଯୋଉ ଆମର ଗଭର୍ଣ୍ଣମେଣ୍ଟ ସପ୍ଲାଇ କରିଛି ଥାନାକୁ କ୍ୟାମେରା, ଭିଡ଼ିଓ କ୍ୟାମେରା ଦେଇଛି, ସେ କ'ଣ କରିବେ ନା ପ୍ରତ୍ୟେକ କେସ୍ରେ ସେ କହିବେ ସାକ୍ଷୀମାନେ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି ତାକୁ ରେକର୍ଡିଂ କରନ୍ତୁ, ସେଇଟା କୋର୍ଟକୁ ପଠାନ୍ତୁ ସିଡି କରିକି, ହେଲା, ମନେକର ବନ୍ଧୁକଟା ଏନେ ବନ୍ଧୁକ ସିଜ୍ ହବ, ସାକ୍ଷୀମାନେ ଯୋଉ ଦସ୍ତଖତ ମାରିବେ ତାଙ୍କର ଯୋଉ ଷ୍ଟେଟମେଣ୍ଟ ରେକର୍ଡ ହବ ସେ ସିନ୍ଟାକୁ ବି ସେ ଫଟୋ ଉଠେଇବ, ଫଟୋ ଉଠେଇ କୋର୍ଟକୁ ପଠେଇବ, ସାକ୍ଷୀ ଯେତେ ହଷ୍ଟାଇଲ ହେଲେ ବି ଯଦି ଜଜ୍ ଯେ ଦେଖିବ ଯେ ପ୍ରକୃତରେ ପୋଲିସ ତଦନ୍ତକାରୀ ଅଧିକାରୀ ଏଇ ଯୋଉ କାମ କରିଛି ଠିକ ଭାବରେ କାମ କରିଛି, ପଚାଶଟା ସାକ୍ଷୀ ଅଛନ୍ତି, ଚାଳିଶଟା ମନା କରିବେ, ଦଶ ଜଣ ତ କିଛିଟା କହିବେ, ଏକ୍ଜାକ୍ଟଲି ନିଶ୍ଚିନ୍ତ ଭାବରେ ସଜା ହବ, କିନ୍ତୁ ଏ ସିଷ୍ଟମ ପ୍ରାୟ କେତେ ଜାଗାରେ ମୁଁ ଦେଖିନି, କିନ୍ତୁ ଏଇ ଯୋଉ ସିଷ୍ଟମଟା ଗଭର୍ଣ୍ଣମେଣ୍ଟ ଯୋଉ ଜିନିଷଟା କରିଥିଲା ସେ ଜିନିଷଟା ହାର୍ଡ ଆଣ୍ଡ ଫାଷ୍ଟ ରୁଲ ହିସାବରେ ସମସ୍ତେ ଗ୍ରହଣ କରିବା କଥା। ଓକେ, ଆମ ସହିତ ଷ୍ଟୁଡ଼ିଓରେ ଯୋଗ ଦେଇଛନ୍ତି ପ୍ରତାପ ପ୍ରଧାନ, ବରିଷ୍ଠ କ୍ରାଇମ୍ ରିପୋର୍ଟର। ପ୍ରତାପ ବାବୁ, ଆପଣଙ୍କୁ ଷ୍ଟୁଡ଼ିଓକୁ ସ୍ୱାଗତ। ଆମର ଡିସ୍କସନର ଥ୍ରଷ୍ଟ ଥିଲା ବା ଉଦ୍ଦେଶ୍ୟ ଥିଲା, ବାସ୍ତବରେ ଯେଉଁ କାଳିଆ ପ୍ରତିହାରୀଙ୍କୁ ବା କୃଷ୍ଣ ପ୍ରତିହାରୀଙ୍କୁ ହତ୍ୟା କରାଗଲା, ଏଇଟା ହେଉଛି ପ୍ରତିଶୋଧ ଗୁନୋ ସିଂହାରୀ ହତ୍ୟାକାଣ୍ଡର। ତ ଦେଖନ୍ତୁ, ସେତେବେଳେ ହତ୍ୟା ହେଲା, ଏବେ ଦଶ ଜଣ ଯାକ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେଲେ, ପୁଣି ଏବେ ଯେଉଁ ଦଶ ଜଣଙ୍କ ଭିତରୁ ଯେ ମୁଖ୍ୟ ଅଭିଯୁକ୍ତ ଥିଲେ କାଳିଆ ପ୍ରତିହାରୀ, ଏବେ ତାଙ୍କୁ ହତ୍ୟା କରାଗଲା, ତ କେଉଁଠି ନା କେଉଁଠି ପୋଲିସର ଇନଭେଷ୍ଟିଗେସନ ଫେଲ୍ ନା ଜୁଡିସିଆରୀର ନ୍ୟାୟ ଦେବାର ଫେଲ୍? ଆପଣ ବରିଷ୍ଠ ସାମ୍ବାଦିକ ଭାବେ ଆପଣଙ୍କୁ କ'ଣ ଅନୁଭବ ହେଉଛି? ଦେଖନ୍ତୁ, ଏଥିରେ ମୁଁ କହିବି ମାନେ ପୋଲିସର ଇନଆକ୍ଟିଭନେସ୍ଟା ବେଶୀ ରହିଲା। ଆଜ୍ଞା, ଯଦି ଜୁଡିସିଆରୀକି ଏମାନେ ତଥ୍ୟ ନ ଯୋଗେଇବେ, ଜଣେ ଜୁଡିସିଆରୀ ଜଜ୍ କ'ଣ କରିବେ? ସେଠି ତାଙ୍କ ସରକାରୀ ଓକିଲ ବା ଯେଉଁ ପ୍ରତିଯୋଗୀ ଓକିଲ ସିଏ କ'ଣ କରିବ? ଗୋଟେ ଦେଖନ୍ତୁ, ଏଥିରେ ଆପଣଙ୍କର ଗୋଟେ ଛୋଟିଆ ଜିନିଷ ମୁଁ ଯେତେବେଳେ ସେଇଟା ରିପୋର୍ଟିଂ କରିଥିଲି ସେତେବେଳେ 2012ରେ, ମୋ ମନେ ଅଛି ସେତେବେଳେ ବନ୍ଧୁକ ଜବତ ହେଇଥିଲା, କିନ୍ତୁ ମୋର ନଲେଜ କୁ ସେତେବେଳେ ସବୁ ସେତେବେଳେ ଯେଉଁ ଗୁଳି କରାଯାଇଥିଲା ସେଟା 7mm ପିସ୍ତଲ ଥିଲା, ବାଲିଷ୍ଟିକ ରିପୋର୍ଟରେ ସେଟା ଥିଲା, କିନୁ ଏମାନେ କୋର୍ଟରେ ଯେଉଁ ଦାଖଲ କଲେ ଯେଉଁ ବନ୍ଧୁକ ସେଟା 5mm। ଆଚ୍ଛା, ମାନେ ଦେଖନ୍ତୁ ତଥ୍ୟ ପ୍ରମାଣର କେତେ ଅଭାବ। ଓକେ, ତାପରେ ପ୍ରାୟ ସାକ୍ଷୀ ଆସିଲେନି ଭୟରେ, କାହା ଭୟରେ ମାନେ ଯୋଉମାନଙ୍କୁ ଯୋଉମାନେ ହତ୍ୟା କରି ଅଭିଯୁକ୍ତ ଥିଲେ ଯୋଉ 8 ଜଣ 10 ଜଣ ଥିଲେ ସେମାନଙ୍କୁ ତାଙ୍କ ଭିତରେ ନିଜେ କାଳିଆ ପ୍ରତିହାରୀ ଥିଲେ, ସିଏ ପୁଣି କାହାକୁ ଡରିବେ? ନାଇଁ ନାଇଁ ନାଇଁ, ସେ ଯୋଉ ସାକ୍ଷୀମାନଙ୍କୁ ଏମାନେ ଯୋଉ ନିର୍ଦ୍ଦେଶରେ ଖଲାସ ହେଲେ ଯୋଉମାନେ, ତାଙ୍କ କଥା କହୁଛି, ଆମେ ଜୁଡିସିଆରୀ ସିଷ୍ଟମ ଦୋଷ ଦେଇପାରିବନି, ଏଠି ପୋଲିସର ଥିଲା ତାଙ୍କୁ ପ୍ରୋଟେକ୍ସନ ଦେଇ ଆଣିବା। ସାର୍ ଯୋଉ ବର୍ତ୍ତମାନ କହୁଥିଲେ, ଆଜ୍ଞା ଆଜ୍ଞା, ଆପଣ ଦେଖନ୍ତୁ, ଆପଣ ରଶ୍ମିଜନ କେସ୍ ହଉ, ଆପଣଙ୍କର ଯୋଉ ଆମର ବିରଞ୍ଚି କେସ୍ ହଉ, ସେ ସାକ୍ଷୀମାନେ କେମିତି ଜଣାନ୍ତିଲା ପ୍ରୋଟେକ୍ସନ ଦିଆ ହେଇକି?
ସେ କେସ୍ଟା ସେଇଟା ଯଦି ଏଠି ହେଇପାରିଥାନ୍ତା ଏତେ ହେଇନଥାନ୍ତା ସେମାନେ ସେମାନେ ପ୍ରତିଶୋଧ ନେବାକୁ ଦେଖନ୍ତୁ ସମାନ ଢଙ୍ଗରେ ପ୍ରତିଶୋଧ ଦେଇଛନ୍ତି ଯେମିତି ତାଙ୍କ ମୁଣ୍ଡକୁ ଅତି ନିକଟରୁ ଗୁଳି କରାଯାଇଥିଲା ତାଙ୍କୁ ମଧ୍ୟ ସେମିତି ଅତି ନିକଟରୁ ଗୁଳି କରେ ଢଙ୍ଗ ପୁରା ସମାନ ପୁରା ସେଇଠି ମୁଁ କହିବା କଥା ଯେ ସାକ୍ଷୀମାନେ ଯେଉଁମାନେ ଥିଲେ କେହି ଗୋଟେ ପ୍ରପର୍ଲି ସାକ୍ଷୀ ଦେଲେ ନାହିଁ ଆଜ୍ଞା ଏଇଟା ମୁଁ କହିବି ପୋଲିସର ଏନ୍ଟେନେସ୍ ପୋଲିସ ଯଦି ଏ ସାହାଯ୍ୟ ପ୍ରଥମେ ଟେକ୍ନୋଲୋଜି ୟୁଜ୍ କରିଥାନ୍ତେ ଯଦି କୌଣସି ସାକ୍ଷୀ ହଷ୍ଟାଇଲ୍ ହେଉଛି ଯେଉଁ ଟେକ୍ନୋଲୋଜି ଥିଲା ସେତେବେଳେ ସେ ଟେକ୍ନୋଲୋଜି ଥିଲା କିନ୍ତୁ ସେଟା ପ୍ରପର୍ଲି ୟୁଜ୍ କଲେନି ମୁଁ ତ କହିବି କେଉଁଠି ନା କେଉଁଠି ଏଠି ମାନେ ପୋଲିସର ଇନଭେଷ୍ଟିଗେସନ୍ ଦୁର୍ବଳ ଏବଂ ତା ସହିତ ସାକ୍ଷୀମାନଙ୍କୁ ଯେଉଁଭଳିଆ ସୁରକ୍ଷା ଦେବା କଥା ତା ହେଇପାରିଲାନି ନା ସେଇ ଜିନିଷଟା ମାନେ ଲ୍ୟାକ୍ ରହିଗଲା ଯାହାଟାକି ଫାଇଦା ନେଲେ ଏମାନେ ନିର୍ଦ୍ଦୋଷରେ ଖଲାସ ହେଲେ ଆଉ ଏମାନେ ଯେଉଁ ବେଲ୍ରେ ଆସିକି ମୁଁ ଭାବୁଛି ପ୍ରାୟ ସେଇଟା ହୁଏ ସେଇଟା କେହି କହିପାରନ୍ତି ମୁଁ ଯେଉଁଟା କହୁଛି ଏଇଟା ବେଲ୍ ଆସିଲା ପରେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ସାକ୍ଷୀ ଧମକେଇବନି ଅମୁକ କରିବନି କିନ୍ତୁ ସେ କାମଟା ହୁଏ ଏଠି ଏଇଟା ତାର ଜ୍ୱଳନ୍ତ ପ୍ରମାଣ ଏଇଟା ଯେଉଁଥିରେ କି ତାଙ୍କ ବିରୋଧରେ କୌଣସି ବଳିଷ୍ଠ ପ୍ରମାଣ ମିଳିଲାନି ତାଦ୍ୱାରା ସେମାନେ ନିର୍ଦ୍ଦୋଷରେ ତଥ୍ୟ ଅଭାବରେ ନିର୍ଦ୍ଦୋଷରେ ଖଲାସ ହେଇଗଲେ ଓକେ ସିଦ୍ଧାର୍ଥ ବାବୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ବେଳେବେଳେ ଆପଣ ଯେତେବେଳେ ଡକ୍ରେ ସାକ୍ଷୀମାନଙ୍କର ସାକ୍ଷ୍ୟ ଗ୍ରହଣ କରନ୍ତି ମୁଁ ନିଜେ ବ୍ୟକ୍ତିଗତ ଭାବେ ଆପଣଙ୍କୁ ଦେଖିଛି ବିରଞ୍ଚି ହତ୍ୟା କେସ୍ରେ ହେଉ କି ଅନ୍ୟ କେସ୍ରେ ହେଉ ଆପଣ ବେଳେବେଳେ ସରକାରଙ୍କ ପକ୍ଷରୁ ଲଢ଼ନ୍ତି ବେଳେବେଳେ ପ୍ରତିପକ୍ଷଙ୍କ ତରଫରୁ ଲଢ଼ନ୍ତି ତ ଆଜି ଆପଣ ନିରପେକ୍ଷ ହୋଇକି କୁହନ୍ତୁ ଯେତେବେଳେ ଏଇଭଳି ଗୋଟେ ସେନ୍ସିଟିଭ୍ ତା ସହିତ ହାଇ ପ୍ରୋଫାଇଲ୍ କେସ୍ର ଯେତେବେଳେ ଶୁଣାଣି ହୁଏ ଆପଣ ସରକାରୀ ସାଇଡ଼୍ରେ ଥିଲେ କ'ଣ କରିଥାନ୍ତେ ସରକାରୀ ସାଇଡ଼୍ରେ ମୁଁ ଥିଲେ ପ୍ରଥମତଃ ଯିଏ କେସ୍ର ଯିଏ ଆୟ ଯିଏ ଆଜ୍ଞା ତାଙ୍କ ସାଙ୍ଗରେ ମୁଁ ସମ୍ପର୍କ ରଖିଥାନ୍ତି ବା ସିଏ ମୋ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ତାଙ୍କୁ ମୁଁ ଆଦେଶ କହିଥାନ୍ତି କିନ୍ତୁ ଦେଖାଯାଉଛି ଯେ ସାଧାରଣତଃ ପୋଲିସ ଅଫିସରମାନେ ଟିକେ ଇଚ୍ଛା କରନ୍ତିନି ଯେ ସରକାରୀ କୌଣସି ଯୋଗାଯୋଗ କରିବା ପାଇଁ କ'ଣ ପାଇଁ ସାର୍ ବହୁତ ବଡ଼ ଅଭିଯୋଗ ଆପଣ ଆଣିଲେଣି ଅଭିଯୋଗ ଏଟା ତ ସମସ୍ତେ ହଁ କହିବେ କାହିଁକି ଆପଣ ଦେଖନ୍ତୁ ଆଜି ପ୍ୟାନେଲଟା ଗୋଟେ ସାଇଡ଼ରୁ ଡିସିସନ୍ ହେଉଛି କାହିଁକି ସମସ୍ତେ କହୁଛନ୍ତି ପୋଲିସର ଇଏ ଯଦି ଆପଣ ଯିଏ ପୋଲିସ ଚାକିରି କରିକି ଅବସର ନେଲେ ସିଏ ବି କହୁଛନ୍ତି ମୋ ବନ୍ଧୁ ପ୍ରତାପ ବାବୁ ସହିତ ସାମ୍ବାଦିକ ଜଣେ ରିପୋର୍ଟିଂ କରନ୍ତି ସିଏ ବି କହୁଛନ୍ତି ମୁଁ ବି କହିବାକୁ ବାଧ୍ୟ ହେଉଛି କାହିଁକିନା ମୁଁ ସତଟା ହିଁ କହେ ଆପଣ ଦେଖାଯାଏ ଯେ ସରକାରୀ ଓକିଲଙ୍କର ସେଥିପାଇଁ ଗୋଟେ କ୍ୟାଡର ଆପଣଙ୍କର ନନ୍ କ୍ୟାଡର ଦୁଇଟା ଅଛି ବର୍ତ୍ତମାନ ଯେଉଁମାନେ ନିଯୁକ୍ତି ବି ପାଉଛନ୍ତି ସେମାନେ ଯଦିଓ ଟିକେ ଚାହୁଁଛନ୍ତି ଯେତେ ଚାକିରି କରିଛନ୍ତି ଚାକିରି ସତ୍ତାବେଳେ ଅଛନ୍ତି ଏବଂ ସେମାନେ ବେଳେବେଳେ ଏସ୍ପିଙ୍କ ହେଉ ବା ଉପର ପାହାର ଅଫିସରଙ୍କୁ ହେଉ ତାଙ୍କର ସେମାନେ ମଧ୍ୟ ଯେହେତୁ ସେମାନେ ତାଙ୍କର ସିନିୟର ଅଫିସର ପରାମର୍ଶ ନିଅନ୍ତି ତାଙ୍କ ପରାମର୍ଶ ମାନିବାକୁ ମଧ୍ୟ ବାଧ୍ୟ ହୁଅନ୍ତି କିନ୍ତୁ ଦେଖାଯାଉଛି ଯେ ସାଧାରଣତଃ ଆମେ ଦେଖୁଛୁ ଯେଉଁମାନେ ସବ୍ଇନ୍ସପେକ୍ଟର ବା ଇନ୍ସପେକ୍ଟର ମାନେ ସେମାନେ ମୁଁ ଦୁଇଟା କଥା ଯଥା କହିଲି ସେଥିରେ ସେମାନେ ସାହାଯ୍ୟ କରେ କାରଣ ସେତେବେଳେ ଦୁଇ ଦିନ ଯିଏ କମିଶନର ଥିଲେ ସିଏ ଆୟୋଗକୁ କହୁଥିଲେ ପ୍ରେସର କରୁଥିଲେ ଆଜି ଯୋଗାଯୋଗ କଲେ ଆଜିର ସାର୍ଟିଫାଏଡ଼୍ କପି ଆଣିଲେ ମାନେ ଦେଖନ୍ତୁ କେତେ ସିନ୍ସିୟର ଥିଲା ଯେ ଗୋଟେ ସାକ୍ଷୀର ଯେଉଁ ସାର୍ଟିଫାଏଡ଼୍ କପିଟା ଆଣିବା ପାଇଁ ହୋଲ୍ଡିଂ ଆୟୋଗ ସେଠି ବସିଥିବେ ଆପ୍ଲାଏ କରିକି କୋର୍ଟ ଉଠିବେ ତାପରେ ଏବେ ଗୋଟେ କପି ପାଇଁ ଆପ୍ଲାଏ କରିବୁ କପି ସେସନରୁ କପି ମିଳିବ ଏବଂ ତାକୁ ନେଇକି ତର୍ଜମା ହେଉଥିଲା ଯେ ଏଇ ସାକ୍ଷୀଟା ଏହା କହିଲା ଟିକେ ଭୁଲ କରିଦେଲା ଆମେ କେମିତି ଆଉ ଗୋଟେ ସାକ୍ଷୀ ଯେଉଁ ଆସିବ ସେମ୍ ତାର ଏଭିଡେନ୍ସ ଥିବ ବା ସେମ୍ ଷ୍ଟେଟମେଣ୍ଟ ଥିବ ତାକୁ ଆମେ କରିବା ତେଣୁ ଆଜିକାଲି ସେ କଥା ହେଉନି ଏବଂ କାହିଁକି ଏଇଟା ହେଉନି ନା ଗୋଟିଏ କଥା ବୁଲି ବୁଲି ଆସିଲା ଯେ ମାନବ ସମ୍ବଳର ଅଭାବ କାହିଁକିନା ଆପଣଙ୍କର ଯେଉଁ ଆୟ ରହୁଛନ୍ତି ଏବଂ ଆଉ ଗୋଟେ ଦେଖୁଛି ଯେ ଯେଉଁମାନଙ୍କର ପ୍ରମୋସନ କରୁଛନ୍ତି ତାଙ୍କର ଭିତ୍ତିଟା କ'ଣ ହେବା ଦରକାର ଯେ ସିଏ ତାଙ୍କର 10 ବର୍ଷ ହେଲା ସବ୍ଇନ୍ସପେକ୍ଟର ହେଲେଣି ତାଙ୍କୁ ପ୍ରମୋସନ ଦିଅ ନା ଯଦି ଗୋଟେ ଇନ୍ସପେକ୍ଟର ବା ଜଣେ ସବ୍ଇନ୍ସପେକ୍ଟର ଭଲ କଲେ ତାଙ୍କ ପରଫର୍ମାନ୍ସ ବହୁତ ହେଲା ଏବଂ ତାଙ୍କ ଦ୍ୱାରା କ୍ରାଇମ୍ କଣ୍ଟ୍ରୋଲ ହେଲା କନଭିକ୍ସନ ରେଟ୍ ବି ସେ ବଢ଼େଇଲେ ମୁଁ ଭାବୁଛି ତାଙ୍କୁ 3 ବର୍ଷ 4 ବର୍ଷ ଅପେକ୍ଷା ଦରକାର ନାହିଁ ତେଣୁ ଆମେ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ପାଇଁ ତାଙ୍କର ପ୍ରମୋସନ ବି ଦେବା କଥା ଏବଂ ତାଙ୍କୁ ମଧ୍ୟ ପୁରସ୍କୃତ କରିବା କଥା ଯେମିତି କିଛି ସମୟ କିଛି ଦିନ ହେଲା କମିଶନରେଟ୍ ପୋଲିସ କ'ଣ କହୁଛନ୍ତି ଯେଉଁ ସରକାରୀ ଓକିଲମାନଙ୍କ ଦ୍ୱାରା କେସ୍ କନଭିକ୍ସନ ହେଉଛି ତାଙ୍କୁ ସେ ଫେଲିସିଏଟ୍ କରୁଛନ୍ତି ସେ ଗୋଟିଏ କ'ଣ ପଦକ୍ଷେପ ଦିଅନ୍ତୁ କିନ୍ତୁ ସେଟାକୁ ଉତ୍ସାହ କରିବ ଉଦ୍ଦୀପନା ସୃଷ୍ଟି କରିବ ତେଣୁ ଏ ବ୍ୟବସ୍ଥା ବୋଧେ ପୋଲିସ ବିଭାଗରେ ନାହିଁ ବୋଲି ହରିବ ବୋଧେ ଐକମତ ହେବେ ତେଣୁ ଆମେ ସେଇଟା ବି କରିବା ଦ୍ୱିତୀୟତଃ କଥା ହେଲା ଯେ ଯେତେବେଳେ ମାନେ ଆପଣ ଦେଖନ୍ତୁ ଏଥିରେ ନିଶ୍ଚିତ ଭାବେ ମାନେ 10 ଜଣ ସାକ୍ଷୀରୁ ଅଧିକା ନିଶ୍ଚୟ ଥିବେ କାହିଁକିନା ଗୋଟେ ଆପଣଙ୍କର ଯେଉଁ ଗୋଟେ ଜନଗହଳିପୂର୍ଣ୍ଣ ଜାଗାରେ ଏଇ ଘଟଣାଟା ଘଟିଥିଲା ତେଣୁ ଯେତେବେଳେ ପ୍ରଥମ ଆୟୋଗଟି ପ୍ରଥମ ସାକ୍ଷୀଟି କହୁନି ତେଣୁ ସେ ତତ୍ପରତା ପ୍ରକାଶ କରିବା କଥା ଯେ ପ୍ରଥମ ତ କହିଲାନି ଆମେ ଦ୍ୱିତୀୟ ସାକ୍ଷୀ ଗୋଟେ ଟ୍ରେଣ୍ଡ କରିକି ନେବା ତାକୁ ରିହର୍ସାଲ କରାଇବା ତାକୁ ସରକାରୀ ଓକିଲଙ୍କୁ ଘରକୁ ନେବା ଏବଂ ଯେମିତି ମଧ୍ୟ ଆପଣ ଯେମିତି ଯେହେତୁ ଯେଉଁମାନେ ନୂଆକରି ସାକ୍ଷୀ ଆସିଥାନ୍ତି ତାଙ୍କୁ କହିବାକୁ ପଡିବ ଯେ ଡମି ଦେଖିବାକୁ ପଡିବ ଜଜ୍ ଏମିତି ବସନ୍ତି ତାଙ୍କ ଲେଫ୍ଟ ସାଇଡ଼୍ରେ ସାକ୍ଷୀ ମନ ଭିତରର ଡରକୁ ଏବଂ କନଫିଡେନ୍ସଟାକୁ ଲଗାଣିବାକୁ ପଡିବ ସାକ୍ଷୀ ଶୁଣନ୍ତୁ ବେଳେବେଳେ ସାକ୍ଷୀ କହିବାକୁ ଚାହାନ୍ତି କିନ୍ତୁ କେସ୍ରେ ଜେରାରେ ସେମାନେ ଭାଙ୍ଗି ପଡ଼ନ୍ତି ଆମେ ଯେତେବେଳେ ସରକାରଙ୍କ ଆମେ ସେତେବେଳେ ସିଦ୍ଧାର୍ଥ ଏମିତି ହୁଏ କି ଯେ ଅଭିଯୁକ୍ତ ଥିବ ତାର ଯଦି ଗୁଣ୍ଡା ଗର୍ଦିରେ ବା ଅପରାଧିକ କ୍ଷେତ୍ରରେ ତାର ବଡ଼ ନାଁ ଥିବ ବା ତାକୁ ଲୋକ ଡରୁଥିବେ ସେତେବେଳେ ସାକ୍ଷୀ ପ୍ରଭାବିତ ହୁଅନ୍ତି କି ଏଇଟା ସେଇ କେସ୍ ନୁହଁ ଆଜ୍ଞା
ଏଠି ଯଦି ଗୋଟିଏ କାହାକୁ ମାରି ଏଠି ଦି ସାଇଡ୍ରେ ଗଣ୍ଡ ଅଛି, ମାନେ ଏଇଟା ଦିଟା ମାନେ ଦିଟା ସେବାୟତ ଗୋଷ୍ଠୀ ମଧ୍ୟରେ ବୋଧେ ଲାଗୁଛି ମତେ। ତେଣୁ ଯଦି ଗୋଟେ ସେବାୟତ ଗୋଷ୍ଠୀ ଜଣଙ୍କୁ ମାରି ସେଇ ଯୋଉମାନେ ମରିଛନ୍ତି ତାଙ୍କ ପାଇଁ ଯୋଉ ସାକ୍ଷୀ ଅଛନ୍ତି ସେମାନଙ୍କୁ ଯଦି ଅଣାଯାଇଥାନ୍ତା ତାଙ୍କୁ ଗୋଟେ ଦିଆଯାଇଥାନ୍ତା ସେ କହିପାରିଥାନ୍ତେ। ତାପରେ ଏଇ ଟ୍ରାଏଲ ପ୍ରକ୍ରିୟାଟା କେମିତି ହେଇଛି ମୁଁ ବି ଜାଣିନି ଯେ ସେଠି ସରକାରୀ ଓକିଲଙ୍କ ଦେଖାହେଲା ନା ସ୍ପେଶିଆଲ ପ୍ରସିକ୍ୟୁଟର ଦିଆହେଲା ଏସବୁ କଥା, କିନ୍ତୁ ଗୁରୁତ୍ୱ ରହୁଛି ଯିଏ ତଦନ୍ତକାରୀ ଅଫିସର ସେ ଯଦି ତଦନ୍ତକାରୀ ଅଫିସର ତଦନ୍ତରେ ତ୍ରୁଟି କରିବା ଦରକାର ନାହିଁ। ଆପଣ ଦେଖନ୍ତୁ ପୋଷ୍ଟମର୍ଟମ ଯେମିତି ଗୋଟେ ଏଠି କୌଣସି ନା କୌଣସି ଗୋଟେ ତ୍ରୁଟି ଦେଖିଛନ୍ତି ଯେ ବିଚାରପତି ଅବଶ୍ୟ ଆପଣ 100% ଏଭିଡେନ୍ସ ଦରକାର ନାହିଁ, ଏବଂ ଆଇନରେ ଗୋଟେ କଥା କୁହାଯାଇଛି ଯେ ବିଚାରପତିଙ୍କର ଆଖି ଆଉ କାନ ହଉଛନ୍ତି ସାକ୍ଷୀମାନେ, କାରଣ ସେମାନେ ସାକ୍ଷୀଟି ସବୁ କଥା ତାର 161 ଅଛି, ଆୟୋ ମାନେ 161 ଲେଖିଦିଅନ୍ତି ମୁଁ ଗଲା ବେଳକୁ ଇଏ ଆସିଲା ଗୋଟେ ବନ୍ଧୁକ ବାହାର କଲା ଫୁଟେଇ ଦେଲା, କିନ୍ତୁ ବାସ୍ତବରେ ସେଟା ସେମାନେ ଦେଖିଥାନ୍ତି ନଥାଏ। ଏବଂ ଲିଡିଂ ଟୁ ଡିସ୍କଭରି କଥା ଅଛି, ଏକ୍ସଟ୍ରା ଜୁଡିସିଆଲ କନଫେସନ କଥା ଅଛି, ବହୁତ କଥା ଅଛି। ମୁଁ ଯେହେତୁ ଗୋଟେ ଏଠି ମୁଁ ଭାବୁଛି ଯେ ଏଠି ସାକ୍ଷୀ ହୋଷ୍ଟେଲ ହେବାର ହୋଇନଥାନ୍ତେ ଯଦି ତାଙ୍କୁ ସେପରି ସୁରକ୍ଷା ଦିଆଯାଇଥାନ୍ତା ବା ତାଙ୍କୁ ଗୋଟେ ପଛରେ ଆପଣ ପୋଲିସ ଭାଇମାନେ ଯଦି ଥାନ୍ତେ ତାହେଲେ ମଧ୍ୟ ଆଜି ହେଇନଥାନ୍ତା। ଯେହେତୁ ଆପଣ ଆଉ ଗୋଟେ କଥା ଦେଖିବେ ଯେ ଯେତେବେଳେ ଦେଖିଲେ ଯେ ବିଚାର ଚାଲିଲା ସବୁ କଥା ହେଲା କିନ୍ତୁ ସେମାନେ ନିର୍ଦ୍ଦୋଷ ଖଲାସ ହଉଛନ୍ତି, ତେଣୁ ଏମାନଙ୍କୁ ପ୍ରମ୍ପ୍ଟ ମାନେ ଏମାନଙ୍କୁ ପ୍ରମୋଟ କଲା ବା ଏମାନଙ୍କୁ ଗୋଟେ ତାଙ୍କର ଆସିଲା ଯେ ଆମର ଆଉ ବିଚାରପତି ପ୍ରତି ଆମ କଥା ଆମେ ବୁଝିବା, ଯଦି ସିଏ ମୋ ଭାଇକି ମାରିକି ଖଲାସ ହେଇଗଲା ମୁଁ ବି ଆକୁ ମାରିକି ମୁଁ ବି ଖଲାସ ହେବି। ତେଣୁ ଏଇ କଥାଟା ଯୋଉ କଥା ହେଲା ଏଇ ଯୋଉ ରିଟେଲେସନଟା ଯେମିତି ନ ହଉ ସେ କଥା ଆମେ ଦେଖିବା, ଏବଂ ତାପରେ ସବୁଠୁ କଥା ଦେଖନ୍ତୁ ଆପଣଙ୍କ କେସ୍ ଖଲାସ ହବ ବା କେସ୍ରେ ଆପଣ ସେମାନେ କନଭିକ୍ସନ ହେବେ ଏଇଟାକୁ ଆମେ କେବେ ଚ୍ୟାଲେଞ୍ଜ କରିବାନି। ଆମର କଥା ହେଲା ଯେ ଆମେ ତଦନ୍ତ ପ୍ରକ୍ରିୟା ସରିଲା ପରେ ବିଚାର ପ୍ରକ୍ରିୟା ଗୋଷ୍ଠୀ ତଦନ୍ତରେ ଶୁଣନ୍ତୁ ଆପଣ ସବୁ ସାକ୍ଷୀ ମଧ୍ୟ କହିଲେ ଆପଣ ତାପରେ ମଧ୍ୟ ଲୋକଙ୍କର ବିଚାରପତି ମାନେ ତାଙ୍କୁ ଏକୁଟାଲ କରୁଛନ୍ତି, କାହିଁକି ଦେଖୁଛନ୍ତି କିଛି ଆଇନଗତ ତ୍ରୁଟି ରହୁଛି ଯେମିତି ଏକ୍ସଟ୍ରା ଜୁଡିସିଆଲ କନଫେସନ କଥା କୁହନ୍ତୁ, ଲିଡି ଟୁ ଡିସ୍କଭରି କଥା କୁହନ୍ତୁ, ଏବଂ ପୋଷ୍ଟମର୍ଟମ କଥା କୁହନ୍ତୁ, ଏବଂ ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ସେ ଯୋଉ ଆୟୋଗ କେମିତି କୋରି କରୁଛନ୍ତି ଯୋଉମାନେ ଯେଉଁ ଡାକ୍ତର ପୋଷ୍ଟମର୍ଟମ କରୁଛନ୍ତି, ଏବଂ ୱିପନ୍ ଅଫ୍ ଅଫେନ୍ସ ବନ୍ଧୁକ ଅଛି ତିନିଟା ଗୋଳି କିନ୍ତୁ ଆପଣ ଚାରିଟା ଗୋଳି ପୋଲିସ ସିଟ୍। ସିଦ୍ଧାନ୍ତ ବାବୁ ଆଉ ଗୋଟିଏ କଥା, ଯେମିତି ପ୍ରତାପ ବାବୁ କହିଲେ ଯେ ସେତେବେଳେ ଖବର ଆସିଲା ଯେ 7 mm ମର୍ଡର ହୋଇଛି, କିନ୍ତୁ ପୁଲିସ ଯେତେବେଳେ ରିପୋର୍ଟ ଦଉଛି 5 mm ବନ୍ଧୁକ, ଏହା ଯୋଗୁଁ ବିଚାରପତି କିଛିଟା ପ୍ରଭାବିତ ହୋଇଥିବେ କି ଡକ୍ଟର ଯିଏ ପୋଷ୍ଟମର୍ଟମ କରିଥିବେ ସିଏ ବି ପ୍ରଭାବିତ ହୋଇଥିବେ? ନା, ପ୍ରଭାବିତ କିଏ ହେଲା ତ ସେଟା ତ ଭଲ କଥା, କାରଣ ସବୁ ସବୁ ଆସିବେ ତଦନ୍ତକାରୀ ଅଫିସର ଆଜ୍ଞା, କାରଣ ସେ ଜବତ କରିଛି। ଆପଣ ଆପଣ ଦେଖନ୍ତୁ ସରକାରୀ ଓକିଲ ତାଙ୍କ କର୍ତ୍ତବ୍ୟ ହେଲା ଯେ ସେ ପ୍ରୋସିକ୍ୟୁସନ ପାଇଁ ରହିବେ, ଡିଫେନ୍ସ ଯିଏ ଅଛନ୍ତି ସେତେବେଳେ ପୋଲିସ ଚାର୍ଜସିଟ୍ ପେପର ପାଇବେ ତାକୁ ସେ ତନ୍ନତନ୍ନ କରି ପଢ଼ିବେ, ସେ ଦେଖିଥିବେ ଯେ ଯଦି 7 mm ଗୁଳିଟା ସିଜ୍ ହେଇଛି କିନ୍ତୁ ବାସ୍ତବରେ ଯେତେବେଳେ ସେଇ ଗୁଳିକୁ ଗୋଟେ ସାଧାରଣତଃ ଗୋଟେ ସିଲ୍ ପ୍ୟାକେଟ୍ ରଖାଯାଇଥାଏ ତାକୁ ଯେତେବେଳେ ଖୋଲାଯାଏ ଦେଖାଗଲା ବେଳକୁ ସେ ଦେଖିଲେ 5 mm ଅଛି, ତେଣୁ ଇଏ ନିଶ୍ଚିତ ଭାବେ ବିଚାରପତିଙ୍କ ମନରେ ସନ୍ଦେହ ସୃଷ୍ଟି କରିବ। ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ହରିହର ସାର୍ ବହୁତ ବଡ଼ ଗୋଟେ କଣ୍ଟ୍ରାଡିକ୍ସନ୍ ଆସିକି ପହଞ୍ଚୁଛି ଯେତେବେଳେ ପ୍ରତାପ ବାବୁ କହିଲେ ଯେ ପ୍ରଥମେ ଦର୍ଶାଗଲା 7 mm ବୁଲେଟ୍, କିନ୍ତୁ ଯେତେବେଳେ କୋର୍ଟରେ ଆର୍ଗ୍ୟୁମେଣ୍ଟ ହେଉଛି ପ୍ରମାଣ ଉପସ୍ଥାପନା କରାଯାଉଛି ସେତେବେଳେ ଆସୁଛି 5 mm, ତ କେଉଁଠି ନା କେଉଁଠି ତଦନ୍ତକାରୀ ଅଧିକାରୀଙ୍କର ଭୁଲ ମୂଳରୁ ଦର୍ଶାଇ ଯାଉଛି 100% ଏଠି ଆସୁଛି। ଯେତେବେଳେ ଡକ୍ଟର ପୋଷ୍ଟମର୍ଟମ କରୁଛି ସେତେବେଳେ ସେ ତା ବଡିରୁ ପ୍ୟାଲେଟ୍ ବାହାର କରୁଛି, ଖୋକାଟା ତ ସ୍ପଟରେ ପଡ଼ିଛି ପିସ୍ତଲରୁ ସେଟା ଇଜେକ୍ଟ ହେଇକି ସ୍ପଟ ପାଖରେ ପଡ଼ିବ, 10 ଫୁଟ କି 15 ଫୁଟ ଡିଷ୍ଟାନ୍ସରେ ପଡ଼ିବ, ସେଟା ସିଜ୍ ହେବ। କିନ୍ତୁ ଯେତେବେଳେ ଆମେ ଡକ୍ଟର ପୋଷ୍ଟମର୍ଟମ କରୁଛି ଯଦି ତ ଗୁଡ଼ିଟା ପଶିକିରି ପ୍ୟାଲେଟ୍ଟା ପଶିକିରି ଅନ୍ୟ ସାଇଡ଼ରେ ବାହାରି ଯାଇଛି ତାହେଲେ ତ ସେ ପାଖରେ ଆମେ ସ୍ପଟରୁ ପାଇବା, ଦ୍ୱିତୀୟ ଯଦି ନ ବାହାରିଛି ପ୍ୟାଲେଟ୍ଟା ତା ବଡି ଦିଅରୁ ପୋଷ୍ଟମର୍ଟମରେ ବାହାରିବ, ଆମେ ଏଇଠି ଆସିବା ଖୋକାଟା, ଯେତେବେଳେ ଖୋକାଟା ଆମେ 5-7 mm ର ପାଉଛେ ଆମେ ଜାଣିଲେ ଯେ ଏଇଟା 7 mm ପିସ୍ତଲଟା ୟୁଜ୍ ହେଲା, ଆମେ କୋଉ ଆଧାରରେ ଗୋଟେ 5 mm ପିସ୍ତଲଟେ ସିଜ୍ କରିକିରି କୋର୍ଟକୁ ଆମେ ପଠେଇଦେଲେ? ଯେତେବେଳେ FSLକୁ ଗଲା ସେ 5 mm ପିସ୍ତଲର ସେ ଖୋକାଟା ୟୁଜ୍ ହବନି, ସେ ତ ରିପୋର୍ଟ ଦେଇଦେଇଥିବ ଇଏ ବନ୍ଧୁକରେ ଇଏ ଖୋକା ନୁହଁ। ଆପଣ ଏଠି ଗୋଟେ କଣ୍ଟ୍ରାଡିକ୍ସନ ଆସିଲା। ଦ୍ୱିତୀୟତଃ ଯେତେବେଳେ ପ୍ରତିପକ୍ଷ ଓକିଲ ଜେରା କରିବେ ସେ ଯୋଉ ସାକ୍ଷୀ କି ସେ ଯେତେ କହିଲେ ବି ଷ୍ଟେଟମେଣ୍ଟ ଦେଲେ ବି ଯେ ନା ମୁଁ ଆଗରେ କହିଛି ଆଉ ଏଇ ପିସ୍ତଲରେ ସେ ଗୁଳି କରିଛି, ସେଠି ତ ସାଇଣ୍ଟିଫିକ ଅଫିସର ଦଉଛି ଏକ୍ସପର୍ଟ ଯେ ସେ ଦଉଛି 7 mm ପିସ୍ତଲ, ସେଇଠି ତ ଜଜ୍ର ମୁଣ୍ଡରେ ସନ୍ଦେହ ପଶିଗଲା, ଆଉ ତାହେଲେ ଏମାନେ କରିବେ କଣ? ଏମାନେ ଇନଭେଷ୍ଟିଗେସନ ଷ୍ଟେଜରୁ ଭୁଲ କରିଦେଇଛନ୍ତି, ଯାହାଫଳରେ କି
ଆଜି ଆଉ ଗୋଟିଏ ମର୍ଡରଟିଏ ହେଲା, ତାପରେ ଏ ତ କୌଣସି ଛୋଟ ଘଟଣା ନୁହଁ। ପୁରୀ ଜଗନ୍ନାଥ ମନ୍ଦିର ବିଶ୍ୱପ୍ରସିଦ୍ଧ ମନ୍ଦିରର ସେବାୟତଙ୍କ ଭିତରେ ଗଣ୍ଡଗୋଳ ଚାଲିଛି। ଯେତେବେଳେ କୃଷ୍ଣ ପ୍ରତିହାରୀ ଜେଲରୁ ବାହାରିଲେ ପ୍ରଥମେ ଏମାନଙ୍କର ଦୁଇ ପାର୍ଟିକି ବସେଇକିରି ତାଙ୍କୁ କାଉନ୍ସେଲିଂ କରିବା କଥା, ସେମାନେ କେମିତି ଭଲରେ ରହିବେ ସେ ବ୍ୟବସ୍ଥା ବି କରିବା କଥା। ସବୁ ଦୃଷ୍ଟିରୁ ମୁଁ କାହିଁ କହିବି ଆଜ୍ ଏ ପୋଲିସ ଅଫିସର ମୁଁ ସପୋର୍ଟ କରିବାର ନାହିଁ, ପୋଲିସର ଭୁଲ ରହିଛି। ଓକେ ପ୍ରତାପ ବାବୁ, ବହୁତ ବଡ଼ କଥା ଯେଉଁ କାଉନ୍ସିଲିଂ କଥାଟା କହିଲେ ସେଇଟା ବହୁତ ଭଲ ଜିନିଷ। ଦେଖନ୍ତୁ ଆପଣଙ୍କର ଯାହା ଶୁଣିଲି ଯେ ଗୋଟେ ମାନେ ଜୋତା ଷ୍ଟାଣ୍ଡକୁ ନେଇଗଲା, ଯଦି ଏଠି ଦେଖନ୍ତୁ ଆପଣଙ୍କର ଗୋଟେ ଜଣଙ୍କର କିଏ ଭାଇ ମଲା କାହାର ସ୍ୱାମୀ ମଲା ସେ ତ ଅଲଗା କଥା, ଯଦି ଏଇ କାଉନ୍ସିଲିଂ ମାଧ୍ୟମରେ ସେଠି ଏସ୍ପି ମହୋଦୟ ହୁଅନ୍ତୁ ବା ତାଠୁ ବଡ଼ ଅଫିସର ମାନେ ଯଦି ବସ୍ ପୋଲିସ ଅଫିସର ମାନେ ଯଦି କହିଥାନ୍ତେ ଦେଖ ଏଇ ତ ଯଦି ହେଲା, ଯଦି ବର୍ତ୍ତମାନ ଶ୍ରୀମନ୍ଦିରକୁ କହିଥାନ୍ତେ ଯେ ଆପଣ ବର୍ତ୍ତମାନ ଯେହେତୁ ସେ ମରିଯାଇଛି ତା ପରିବାର ଲୋକଙ୍କୁ ଆପଣ କିଛି ଗୋଟେ ଦିଅନ୍ତୁ ବା ସେଇ ଜୋତା ଷ୍ଟାଣ୍ଡ ସେ କରୁ, ଏବଂ ସେହିପରି ଭାବରେ ମାନେ ଯେଉଁମାନେ ତାଙ୍କୁ ମାରିଛନ୍ତି ତାକୁ ମଧ୍ୟ ଯଦି ଦିଆଯାଇଥାନ୍ତା, ତାହେଲେ ଆଜିକାଲି ସେ ସିଷ୍ଟମଟାକୁ ସୁପ୍ରିମକୋର୍ଟ ବାରମ୍ବାର କହୁଛି ଯେ କାଉନ୍ସିଲିଂ କର, କାଉନ୍ସିଲିଂ କର, କାଉନ୍ସିଲିଂ ଦ୍ୱାରା ବହୁତ ସମାଧାନ ହେଇପାରିବ। ହୁଏତ ଆଜି ମାନେ ଯଦି କାଉନ୍ସିଲିଂଟା ହେଇଥାନ୍ତା ଜଷ୍ଟ ଯେଉଁମାନେ ଖଲାସ ହେଲା ପରେ ବୋଧ ହୁଏ ଆମେ ଆଜି ଏଇ ବିଷୟକୁ ଆଲୋଚନା କରିବାକୁ ଆସିନଥାନ୍ତା ସେ ଟପିକ। ଓକେ ପ୍ରତାପ ବାବୁ, ଆପଣ ବହୁତ ଭଲ କଥାଟି କହିଲେ ଏବଂ ବଡ଼ ପ୍ରମାଣ ଏଠି ମଧ୍ୟ ଉପସ୍ଥାପନା କଲେ ଯେ କେଉଁଠି ନା କେଉଁଠି କଣ୍ଟ୍ରାଡିକ୍ସନ୍ ମିଳୁଥିଲା। ଆପଣଙ୍କୁ ଅନୁଭବ ହେଉଥିଲା କି ପୁରୀ ପୋଲିସ କେବଳ ହେଉଛି ପୁରୀ ଶ୍ରୀମନ୍ଦିରର ସେବାୟତରେ ପ୍ରାୟ ସମୟ ଅଧିକାଂଶ ସମୟ ଏନ୍ଗେଜ୍ ରହୁଛି, କିନ୍ତୁ ବାକି ସମୟରେ ଯେଉଁ ସେନ୍ସିଟିଭ୍ କେସ୍, କାରଣ ଆମେ ଦେଖିଛୁ ଯେତେବେଳେ ଅଖିଳେଶ୍ୱର ସିଂ ଆସିଲେ ଏବଂ ତା ପରବର୍ତ୍ତୀ ସମୟରେ ପୁରୀରେ ଆରମ୍ଭ ହୋଇଯାଇଥିଲା ଏନ୍କାଉଣ୍ଟର ପୁରୀକୁ ଅପରାଧ ମୁକ୍ତ କରିବା ପାଇଁ, କାରଣ ପୁରୀ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ହବ୍ ଏବଂ ଚାରିଧାମ ଭିତରୁ ଗୋଟିଏ ଧାମ ପୁରୀର ନାମ ଯେତେବେଳେ ଆମେ ଆମେରିକାରେ କହୁଛୁ ସେଠାକାର ଲୋକ ଓଡ଼ିଶାକୁ ଚିହ୍ନୁଛନ୍ତି। ଏଇଭଳି ଜିଲ୍ଲା ପାଇଁ ଯେଉଁଭଳି ଭାବେ ଗୋଟେ ଡେଡିକେଟେଡ୍ କ୍ରାଇମ୍, ଯେମିତି କହିଲେ ହରିହର ସାର୍ କହିଲେ ଯେ କ୍ରାଇମ୍ ଡିପାର୍ଟମେଣ୍ଟ ଗୋଟେ ଏସ୍ପି ରହିବା ଦରକାର କିମ୍ବା ଲ ଆଣ୍ଡ ଅର୍ଡ଼ର ପାଇଁ ଗୋଟେ ଇନ୍ଭେଷ୍ଟିଗେସନ୍ ଗୋଟେ ଏସ୍ପି ରହିବା ଦରକାର, ଆମେ ଏସ୍ପିକୁ ନ ଭାଗ କରିକି ଅନ୍ୟ କାହାକୁ ଦାୟିତ୍ୱ ଦେବା ଏବଂ ସେ ବାବଦରେ ଡେଡିକେଟେଡ୍ଲି କାମ କରିବା କେତେ ଜରୁରୀ ଥିଲା, ବିଶେଷ କରି କ୍ରାଇମ୍ କଣ୍ଟ୍ରୋଲ୍ ବାବଦରେ। ଦେଖନ୍ତୁ ବର୍ତ୍ତମାନ ପୁରୀ ଯେପରି ବିଶ୍ୱ ପ୍ରସିଦ୍ଧ ଆପଣ କହିସାରିଲେଣି, ଯେ ଯେତେବେଳେ ଜଷ୍ଟ ଲ ଆଣ୍ଡ ଅର୍ଡ଼ର ଆରମ୍ଭ ହେଲା ଯେଉଁ ସମୟରେ ସେହି ସମୟରେ ଷ୍ଟେପ୍ଟା ନିଆ ହେଇଥାନ୍ତା, ଯେମିତି ହରିହର ସାର୍ କହିଲେ ମାନେ ତା ପାଇଁ ସ୍ୱତନ୍ତ୍ର ଭାବେ ପୋଲିସ ଅଫିସର ନିଯୁକ୍ତି ହେଇଥାନ୍ତେ, ମାନେ ଏତେ ଗୋଟେ ହେଇନଥାନ୍ତା। ତାପରେ ସେହି ଅଖିଳେଶ୍ୱର ସିଂ ଆସିଲା ଯେଉଁ ଅଭିଯାନଟା ଆରମ୍ଭ କଲେ ପରବର୍ତ୍ତୀ ସେଇଟାକୁ କଣ୍ଟିନ୍ୟୁ କଲାନି, ମୋ ଜାଣିବାରେ କଣ୍ଟିନ୍ୟୁ କରିନି। ଯଦି ସେଇଟା କଣ୍ଟିନ୍ୟୁ ହେଇଥାନ୍ତା, ପୋଲିସ ମାନେ ଭିଜିଲାନ୍ସ ଥାନ୍ତା ବା ନଜର ରଖିଥାନ୍ତା, ଏସବୁ ଜିନିଷ ଏତେ ହେଇନଥାନ୍ତା। ମୁଁ ମୋର ଅଭିଜ୍ଞତାରେ କହୁଛି, ଦୁଇ ଜଣ ଅଫିସର ଆସିଥିଲେ, ବୋଧହୁଏ ଅନ୍ୟ ଅଫିସର ଥିବେ, ମୋର ନାଁ ଏବଂ ତାଙ୍କ କାମ ମୋ ଆଖି ସାମ୍ନାକୁ ଆସୁନି, ଯଦି ତ୍ରୁଟି କରିଥିବି ହରିହର ସାର୍ ଟିକେ ସୁଧାରି ନେବେ। ବୋଧହୁଏ ଆଶିଷ ସିଂ ଏବଂ ଅଖିଳେଶ୍ୱର ସିଂ ଯେତେବେଳେ ପୁରୀକୁ ଆସିଲେ ସେତେବେଳେ ସେ ଏନ୍କାଉଣ୍ଟର ସିଷ୍ଟମ ଆରମ୍ଭ କରିଥିଲେ ପ୍ରୋଆକ୍ଟିଭଲି ଏବଂ ଅଚାନକ ରେଡ୍ କରୁଥିଲେ, କ୍ରିମିନାଲ ମାନଙ୍କୁ କଣ୍ଟ୍ରୋଲ କରିବା ଆରମ୍ଭ କରିଥିଲେ। ସେବା ସେବାୟତ ଜଗନ୍ନାଥଙ୍କର ରଥଯାତ୍ରା ଏ ତ ବର୍ଷ ତମାମ ଚାଲିବ, ଯେକୌଣସି ପୋଲିସ ଆସିବ କରିବ, କିନ୍ତୁ ଏସବୁକୁ ଛାଡ଼ିଦେଲେ ଗୋଟେ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ହବ୍ରେ ଲ ଆଣ୍ଡ ଅର୍ଡ଼ର ଏବଂ କ୍ରାଇମ୍କୁ କଣ୍ଟ୍ରୋଲ ଯେଉଁ କରିବା କଥା, ଏଇ ଦୁଇଟା ଅଫିସରଙ୍କ ବ୍ୟତୀତ ଆଉ କିଏ ଭଲ କରିଛି? ପ୍ରତାପ ବାବୁ ଆପଣଙ୍କର ନଜର କ'ଣ ରହୁଛି? ନା ଦେଖନ୍ତୁ, ତା ମୁଁ ଯେଉଁଠୁ କହୁଥିଲି ତାପରେ ଏଇଟାକୁ କିଏ କ୍ୟାରି କଲେନି, ଯେଉଁଟା କ୍ୟାରି ଫରୱାର୍ଡ କରିବା କଥା, ଯେଉଁଟା ଆମର ଦେଖନ୍ତୁ ଯେମିତି ଆମର କମିଶନର ପୋଲିସରେ ଯେମିତି ସେଇଟା ପୁରା ବେଶୀ ଗୁରୁତ୍ୱ ଦିଆଯାଉଛି। ଆପଣ ଯେଉଁ କହିଲେ ପୁରୀ ରଥଯାତ୍ରା ହେଉ ଅଲଗା, ତା ପାଇଁ ତ ସ୍ପେଶାଲ ଅଫିସର ଯାଆନ୍ତି, ନିୟୋଜିତ ହୁଅନ୍ତି, ଆଇଏଏସ୍ ଅଫିସର ଆଇପିଏସ୍ ଅଫିସର ସ୍ୱତନ୍ତ୍ର ନିଯୁକ୍ତ ହୁଅନ୍ତି ପରିଚାଳନା କରିବା ପାଇଁ। ସେହି କ୍ଷେତ୍ରରେ ଯଦି ଏଇ ଯେଉଁ କ୍ରାଇମ୍ କଣ୍ଟ୍ରୋଲ ପାର୍ଟଟା ଯଦି ତାପରେ ଯଦି କଣ୍ଟିନ୍ୟୁ କରିଥାନ୍ତା, ମୋ ମତରେ ଏମିତି ଘଟଣା ହେଇନଥାନ୍ତା। ଯେମିତି ସିଦ୍ଧାର୍ଥ ବାବୁ କହିଲେ ତାଙ୍କୁ କାଉନ୍ସିଲିଂ କରିବାର ଥିଲା, ସାର୍ ବି କହିଲେ କାଉନ୍ସିଲିଂ କରିବାର ଥିଲା, ତାଙ୍କୁ ନେଇକି ତାଙ୍କ ଭିତରେ ତାଙ୍କର ଗୋଟେ ବୁଝାମଣା କରାଯାଇଥାନ୍ତା, ତାହେଲେ ଏଇଟା ଏମିତି ଯେଉଁ ଏଇ ଅଘଟଣ ଘଟିନଥାନ୍ତା କି ସେମାନେ ପ୍ରତିଶୋଧ ପରାୟଣ ହେଇନଥାନ୍ତେ। ଆମେ ଯେଉଁ ପୋଲିସ ଲ୍ୟାକ୍ ଅଫ୍ ଯେଉଁ ଇନ୍ଭେଷ୍ଟିଗେସନ୍, ସେମାନେ ସେ ଭାବି ନେଲେ ନା ଯେ ସିଏ ତ ମାରିଦେଲେ ଦଶ ବର୍ଷ ନିର୍ଦ୍ଦେଶ ଖଲାସ ହେଲେ ଆମେ ସିନା ଖଲାସ ହେଇଯିବୁ, ସେଇ ଚିନ୍ତାଧାରା ମୁଣ୍ଡରେ ଆସିଲା। ଯଦି ସେଇଟା କଣ୍ଟିନ୍ୟୁ କରିଥାନ୍ତା, ଯେଉଁ ଆମେ ଯେଉଁ ପ୍ରୋସେସ ଗୁଡ଼ା ଆମର ସାର୍ କହିଲେ, ହରିହର ସାର୍ କହିଲେ, ସିଦ୍ଧାର୍ଥ ବାବୁ କହିଲେ, କାରଣ ଏତେ ଜିନିଷ ଏତେ ଅଘଟଣ ଘଟିନଥାନ୍ତା ମୋ ମତରେ। ଓକେ, ତାହେଲେ ପୁରୀ ପୋଲିସର ଫୋକସ୍ କେଉଁଠି ରହୁଛି ପ୍ରତାପ ବାବୁ? ପୁରୀ ପୋଲିସର ମେନ୍ ଫୋକସ୍ ହେଉଛି ମନ୍ଦିର। ଆଉ ଗୋଟେ ଅପ୍ରିୟ ସତ କଥା କହିବି, ସେମାନେ ଭିଭିଆଇପି ଭିଆଇପିଙ୍କୁ ନେଇକି ମନ୍ଦିର ବୁଲିବା ତାଙ୍କର ମୁଖ୍ୟ ଦାୟିତ୍ୱରେ ଭାବି ନେଇଛନ୍ତି। ବହୁତ ଡେଲାଙ୍ଗ ହଉ, କଣାସ ହଉ, ପିପିଲି ହଉ, ସବୁବେଳେ ଘନ ଘନ ବୋମା ମାଡ଼ ହେଉଛି। ବ୍ରହ୍ମଗିରି ହଉ, ରାତି ପାହିଲେ ସମସ୍ତେ ଜାଣୁଛନ୍ତି ସେଇଠି ବୋମା ତିଆରି ହେଉଛି, ସେଠି ଗାଁ ଗାଁ ସାହି ସାହି ବିବାଦ ଅଛି। ଏତେ ସବୁ ପରେ ମଧ୍ୟ ପୁରୀ ପୋଲିସ କ'ଣ କେବଳ ପୁରୀର ମନ୍ଦିରର ସେବା ଯୋଗାଇବା ପାଇଁ ରହୁଛି ପ୍ରତାପ? ସେଇଟା ଦେଖନ୍ତୁ, ସେଇ ଯେଉଁ ଆମର ପିପିଲି ହଉ, ଯେଉଁ ଡେଲାଙ୍ଗ ହଉ କି ବ୍ରହ୍ମଗିରି ହଉ, ସେଇଟା ପୁରା ତାଙ୍କର ସେଇଟା ମାନେ କହିବାକୁ ଗଲେ ଆମର ଯେଉଁ ବର୍ଡରିଂ ଆମର ଯେଉଁ ବ୍ଲାକ୍ ସ୍ପଟ୍ ରହୁଛି, ଏକ୍ସିଡେଣ୍ଟ ସ୍ପଟ୍ ଯେମିତି ରୋଡ଼ରେ, ସେ ପୁରୀ ଜିଲ୍ଲାର ସେଇଟା ସେମିତି ଗୋଟେ ଜାଗା ସିଏ। ପୁରୀ ସହରରୁ ତ ବ୍ରାଉନ୍ ସୁଗର ଧରା ହଉଛି, ବନ୍ଧୁକ ଧରା ହଉଛି, ମର୍ଡର ହଉଛି, ମର୍ଡର ପୁଣି ହାଇ ପ୍ରୋଫାଇଲ୍ ମର୍ଡର ହଉଛି, ଏସବୁ କ'ଣ ପୁରୀ ପୋଲିସକୁ ଦେଖାଯାଉନି?
ସେଇଟା ମୁଁ ଯେଉଁ କହିଲି ଆପଣ ସେମାନେ ଯେଉଁ ଆମର ଦୁଇ ଜଣ ଯେଉଁ ଅଫିସରଙ୍କ ନାଁ ଦେଲେ ସେମାନେ ଯେତିକି କରିଥିଲେ ତାପରେ ସେଟାକୁ ମାନେ କ୍ୟାରି ଆଉଟ୍ କରାହେଲାନି, ଯଦି କ୍ୟାରି ଆଉଟ୍ କରାଇଥାନ୍ତା ମୁଁ କହୁଛି ଏତେ ଜିନିଷ ହେଇନଥାନ୍ତା, ଏମାନେ ହାଲକା ଭାବରେ ନେଇଗଲେ। ଆଉ ମୋ ମତରେ ମୁଁ ଭାବୁଛି ଯିଏ ପୁରୀ ଯାଉଛନ୍ତି କିଏ ବଡ଼ ଅଫିସର ବଦଳି ଭାବୁଛନ୍ତି ଗୋଟେ ଗିଫ୍ଟେଡ୍ ତାଙ୍କ ପାଇଁ, କିନ୍ତୁ ସେଇ ଚିନ୍ତାଧାରା ନେଇ କାମ କଲେ ହେବନି ସେଠି ଆଜ୍ଞା। ଖାଲି ଆମର ସେ ଡେଲାଙ୍ଗ ପିପିଲି ବ୍ରହ୍ମଗିରି ନଜର ରଖିଲା, ପୁରୀ ସହରରେ ବି ସେଟା ହେଉଛି ଧୀରେ ଧୀରେ ହେଲାଣି, କାହିଁକିନା ମୁଁ ଦେଖିବାର ମୁଁ ପୁରୀ ଥିଲି ଯେତିକି ଦିନ କାମ ଥିଲା ମୋରି ଆଖି ଆଗରେ ମାନେ ପୋଲିସ ଉପସ୍ଥିତରେ ଆଟାକ୍ ହେଇଥିଲା ସେଇ ଯେ ଆମର ସାହି ଜାତ ବେଳେ। ତେଣୁ ସେଇ ଜିନିଷ ସେତିକିବେଳେ ମୁଁ ବି ଗୋଟେ କ୍ୱେଶ୍ଚିନ୍ କରିଥିଲି କିନ୍ତୁ ସେଟାକୁ କେହି ମାନେ ଆକ୍ସେପ୍ଟ କରିନଥିଲେ, କହିଲେ ନାଇଁ ନାଇଁ ଆମ ପୁରୀରେ ଏମିତି ହୁଏନି। କିନ୍ତୁ ଦେଖନ୍ତୁ ଏଇଟା ଏବେ କ'ଣ ଘଟଣା କ'ଣ ହେଉଛି, ଏଇଟା ଗୋଟେ ଜିନିଷ ଛୋଟିଆ ଘାଟା କୁଣ୍ଡେଇ କୁଣ୍ଡେଇ ଖଣ୍ଡେ କ୍ୟାନ୍ସର ରୂପ ନେଇଯାଏ, ବର୍ତ୍ତମାନ ମୁଁ ହେଉଛି ଏଇ ଘଟଣା ସେମିତିଆ ହେଇଗଲାଣି। ତେଣୁ ଏଇଟା ଉପରେ ଏବେଠୁ ଯଦି ନଜର ନଦେବେ କିମ୍ବା ଏବେଠୁ ଯଦି ତାକୁ ପରିସ୍ଥିତି ନ ସୁଧାରିବେ ତାହେଲେ ଆଗକୁ ପରିସ୍ଥିତି ଭୟଙ୍କର ହେବ। ଓକେ ହରିହର ସାର୍, ଯେମିତି ପ୍ରତାପ ବାବୁ କହୁଥିଲେ ଯେ ପୁରୀ ପୋଲିସର ଫୋକସ୍ କେବଳ ଟେମ୍ପୁଲ ସର୍ଭିସରେ ରହିଯାଉଛି ଏବଂ ଏସ୍ପି ସେତେବେଳେ ଅତି ଖୁସି ହେଉଛନ୍ତି ଯେତେବେଳେ ଗୋଟେ ସକ୍ସେସଫୁଲ୍ ରଥଯାତ୍ରା କଣ୍ଡକ୍ଟ କରିଦେଉଛନ୍ତି, ଯଦି ଏ ବର୍ଷର ରଥଯାତ୍ରା ସବୁଠୁ ଶାନ୍ତି ଶୃଙ୍ଖଳାରେ ହେଇଗଲା ବୋଧ ହୁଏ ଜିଲ୍ଲାପାଳଙ୍କ ପାଇଁ ଆଉ ଏସ୍ପିଙ୍କ ପାଇଁ ସବୁଠୁ ବଡ଼ ଗିଫ୍ଟ, ବାକି 365 ଦିନ ଚୁଲିକି ଯାଉ ହତ୍ୟା ହଉ କି ଯାହା ହଉ ତାଙ୍କ ପାଇଁ ମନ୍ଦିର ପ୍ରାୟୋରିଟି ଅଧିକ ରହୁଛି, ପୋଲିସ ଅଫିସର ଭାବେ ଆପଣଙ୍କର ପୁରୀ ଜିଲ୍ଲାରେ ଅଭିଜ୍ଞତା କ'ଣ ଅଛି ଟିକେ ଜାଣିବାକୁ ଚାହିଁବି, ଅଛି କି ନାହିଁ ଜାଣିବାକୁ ଚାହିଁବି, ଯଦି ଅଭିଜ୍ଞତା ଥିବ ତାହେଲେ ସେ ଅଭିଜ୍ଞତା ଭିତରୁ କହିଦିଅନ୍ତୁ ଯେ ପୁରୀ ପୋଲିସର ପ୍ରାୟୋରିଟି କ'ଣ ଏଇ ରଥଯାତ୍ରା ଏବଂ ମନ୍ଦିର ସେବା। ଶୁଣନ୍ତୁ, ମୁଁ ଫାର୍ଷ୍ଟରୁ କହିସାରିଛି ପୁରୀ କିମ୍ବା ସମ୍ବଲପୁର ବାଲେଶ୍ୱର ରାଉରକେଲା ବ୍ରହ୍ମପୁର ଏଗୁଡ଼ାକରେ ଯେଉଁ ସିଷ୍ଟମ ବିହାର ଝାଡ଼ଖଣ୍ଡରେ ଚାଲିଛି ବର୍ତ୍ତମାନ ସେମାନଙ୍କର କ୍ରାଇମ୍ ଫ୍ରି ହେଇଯାଉଛି, ସେ ଜିନିଷଟା କରିବା କଥା ଜଣେ ଆଇପିଏସ୍ ଅଫିସର ଆଉ ତିନି ଜଣ ରହିବା କଥା, ଓପିଏସ୍ ର୍ୟାଙ୍କର ଏସ୍ପି ରହିବା କଥା, ଲ ଆଣ୍ଡ ଅର୍ଡର୍ ଟ୍ରାଫିକ୍ ଇନ୍ଭେଷ୍ଟିଗେସନ୍କୁ କ୍ରାଇମ୍କୁ ଅଲଗା କରିଦେବା କଥା, ସେଇଟା ହେଇପାରିନି। ଆପଣ ଆଶିଷ ସିଂ ସାହେବ ଆଉ ଅଖିଳେଶ ସିଂ ସାହେବ, ମୁଁ କହିବି ଡିପାର୍ଟମେଣ୍ଟାଲ ଏସ୍ପି ହିସାବରେ ଯେତେବେଳେ ଆପଣଙ୍କର ଅନ୍ଡିଭାଇଡେଡ୍ ଖୋର୍ଦ୍ଧା ଜିଲ୍ଲାଟା ପୁରୀରେ ଥିଲା, ନୟାଗଡ଼ରେ ଗୋପିଆପଣର ଯେଉଁ ପ୍ରାଦୁର୍ଭାବ ଚାଲିଥିଲା, ଆପଣ ମନେ ଥିବ ଗୋଟେ ଥିଲେ ଅନାଦି ସାହୁ, ଅନାଦି ସାହୁ ଆଜ୍ଞା, ଓପିଏସ୍ରୁ ସେ ଆଇପିଏସ୍ ହେଇଥିଲେ। ମୁଁ କହିବି ସେଭଳିଆ ଏସ୍ପି କେବେ ପୁରୀ ଆସିନାହାନ୍ତି, ଲ ଆଣ୍ଡ ଅର୍ଡର୍ ଯେମିତି ମେଣ୍ଟେନ୍ କରିବେ, କ୍ରାଇମ୍ ବି ସେମିତି ଡିଟେକ୍ସନ୍ କରିବେ, ତାପରେ ଏନ୍କାଉଣ୍ଟର ପାର୍ଟକୁ ଆପଣ ଆସୁଛନ୍ତି। ଏନ୍କାଉଣ୍ଟର କ'ଣ ଆମେ ସମସ୍ତେ ଜାଣିଛନ୍ତି, ଏନ୍କାଉଣ୍ଟର ଗୋଟେ ଫେକ୍ ଏନ୍କାଉଣ୍ଟର ପୋଲିସ କରେ, କେବଳ ଚାପ ସୃଷ୍ଟି କରିବା ପାଇଁ, କ୍ରିମିନାଲମାନଙ୍କୁ ଡରେଇବା ପାଇଁ। କିନ୍ତୁ ଏ କ୍ଷେତ୍ରରେ ଗୁଣସିଙ୍ଗାରୀ ଆଉ ଏଇ ଯୋଉ ପ୍ରତିହାରୀ ୟାଙ୍କ କ୍ଷେତ୍ରରେ ପ୍ରତିହାରୀ କି ତ ଆଉ ଆଣିକରି ଏନ୍କାଉଣ୍ଟର କରିପାରିନଥାନ୍ତେ, କିନ୍ତୁ ୟାଙ୍କର ପ୍ରଥମ ଜିନିଷଟା ହେଇଛି ହାଲକା ଭାବରେ ନେଇଛନ୍ତି, ହଁ ଖଲାସ ତ ହେଇଗଲା, ଦ୍ୱିତୀୟ ଶହ ଶହ ସଂଖ୍ୟାରେ କେସ୍ ଖଲାସ ହେଉଛି, ଏ କେସ୍ଟା ଖଲାସ ହେଇଗଲା, କିନ୍ତୁ ଇଏ ଜାଣିବା କଥା ପ୍ରଥମରୁ ଇନ୍ଭେଷ୍ଟିଗେସନ୍ କ'ଣ ଅଛି, ବର୍ତ୍ତମାନ ଟ୍ରାଏଲ ଚାଲିଛି, ଟ୍ରାଏଲର ଡେଭଲପମେଣ୍ଟ କ'ଣ ହେଉଛି ତାକୁ କେହି ମନିଟର କଲେନି, ଜେଲରୁ ଖଲାସ ହେଇ ବାହାରିଲା ପରେ ତାଙ୍କର ମୁଭମେଣ୍ଟ କ'ଣ ରହୁଛି ଉଭୟ ପରିବାରର ତାକୁ କେହି ମନିଟର କଲେନି, ଯାହାଫଳରେ କି ଆଜି ଆଉ ଗୋଟିଏ ମୁଣ୍ଡ ଚାଲିଗଲା, ଯାହାକି ଆମର ଝାରପଡ଼ାରେ ଜେନା ଆଉ ମଙ୍ଗରାଜ ଫ୍ୟାମିଲି ଯେମିତି ଚାଲିଥିଲା, ବର୍ତ୍ତମାନ ପ୍ରତିହାରୀ ଆଉ ଇଆର ସିଂହାରୀ ତାଙ୍କର ସେଇଭଳିଆ ଆରମ୍ଭ ହେଇଗଲାଣି। ଓକେ ସିଦ୍ଧାର୍ଥ ସାର୍, ବହୁତ ଗୁଡ଼ାଏ ଭାଇଟାଲ ପଏଣ୍ଟ ଆସୁଛି, ଯେତେବେଳେ ନ୍ୟାୟାଳୟରେ ହେଉଛି ଆମର ନ୍ୟାୟ ପ୍ରୋସେସ୍ ଚାଲିଛି, ଏହାରି ଭିତରେ କେଉଁଠି ନା କେଉଁଠି ମୁଁ ଦେଖିଛି ବିରଞ୍ଚି କେସ୍ରେ ଆପଣ ମଧ୍ୟ ସେହି ଟାଇମ୍ରେ ଥିଲେ, ସ୍ପେଶାଲ ଆଡ଼ଭୋକେଟ୍ ଥିଲେ ୟାଙ୍କ ପାଇଁ, ବିରଞ୍ଚିଙ୍କ ୱାଇଫ୍ ପାଇଁ ଲଢ଼ୁଥିଲେ ତାଙ୍କ ପାଇଁ, ମୁଁ ଦେଖିଛି ସେତେବେଳେ ଗୋଟେ ଡେଡିକେସନ୍ ରହୁଥିଲା, ବୋଧ ହୁଏ ଏଠି ଡେଡିକେସନ୍ର ଅଭାବ ରହିଗଲା କି ଜୁଡ଼ିସିଆରୀ ତରଫରୁ, କିମ୍ବା ଆପଣ କହିପାରିବେ ଯେଉଁ ସରକାରୀ ଓକିଲ ଯିଏ ଜଣେ ବି ଥାନ୍ତୁ କି ସ୍ପେଶାଲ ତାଙ୍କୁ ପିପି ଦିଆଯାଇଥାଏ, ଆପଣ ତ ସ୍ପେଶାଲ ପିପି ଥିଲେ ବୋଧ ହୁଏ ସେଇ କେସ୍ରେ, ତ ମୋଟାମୋଟି ଭାବେ କହିବାକୁ ଗଲେ ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ ରହିଯାଉଛି ନା ଲ୍ୟାକ୍ ଅଫ୍ ଆମେ କହିପାରିବା କେଉଁଟା ନା କେଉଁଠି ଚାପ ପଡ଼ିଯାଉଛି ଅଧିକ ହାଇ ପ୍ରୋଫାଇଲ୍ କେସ୍ରେ? ନାଇଁ, ମୁଁ ଓକିଲ ହିସାବରେ ଓକିଲଙ୍କ ମାନେ ମୁଁ ସପକ୍ଷରେ କହୁନି। ଦେଖନ୍ତୁ, ଯଦି ବି ଜଣେ ଓକିଲ କୌଣସି ପ୍ରକାର ଅବହେଳା କଲେ, ଯେଉଁମାନେ ସ୍ପେଶାଲ ପବ୍ଲିକ ଥିବେ ଯେ ତାଙ୍କ ପର୍ଫର୍ମାନ୍ସ ଠିକ୍ ଲାଗିଲାନି, ଯିଏକି ନିଯୁକ୍ତି ଦେଇଥିବେ ହୋମ୍ ଡିପାର୍ଟମେଣ୍ଟ ଦିଏ,
ତେଣୁ ସେମାନେ ତାକୁ ବଦଳେଇ ପାରିବେ। କିନ୍ତୁ କଥାଟା ହେଉଛି ଜାଣି ଦେଖନ୍ତୁ, ଆପଣଙ୍କର ପୋଲିସ ସ୍ତରରେ ବି ମଧ୍ୟ ବହୁତ ବ୍ୟବସ୍ଥା ଅଛି। ଯେତେବେଳେ ଗୋଟେ ମର୍ଡର କେସ୍ ହେଉଛି ବା ଯେଉଁଠି ଯେଉଁଠି ଅପରାଧ ଗୁଡ଼ିକରେ ଦଣ୍ଡ ବେଶୀ ଅଛି, ସେଠି ଆପଣଙ୍କ ଯଦିଓ ଜଣେ ସବ୍ ଇନ୍ସପେକ୍ଟର ଆୟୋ ହେଉଛନ୍ତି, ତାଙ୍କ ଉପରେ ସୁପରଭାଇଜ୍ କରିବା ପାଇଁ ମାନେ ଅଛନ୍ତି। ସେ ସୁପରଭାଇଜ୍ ଅଫିସର ମାନେ ଦେଖିବେ ଯେ ସେମାନେ ମଧ୍ୟ ନୋଟ୍ ଗୋଟେ ଦିଅନ୍ତି ଯେଉଁଟାକି ତାଙ୍କର କେସ୍ ଡାଇରୀରେ ଲେଖାଯାଇଥାଏ, ଏବଂ ସେଟାକୁ ଆଜିକାଲି ଅବଶ୍ୟ ସେଟାକୁ ଆଉ ଇଏ କରାଯାଉନି, ପବ୍ଲିକ୍ କରାଯାଉନି, ଯେ ସିଏ ଗୋଟେ ନୋଟ୍ ଦିଅନ୍ତି ଯେ ତମେ ଏଇ ଗୋଟେ କର, ତମେ ଏଇ ଏଇ ୱିଟନେସ୍ ପାଖେ ଯାଇକି ପହଞ୍ଚ, ବା ଏଇ ଡାକ୍ତରକୁ ଏହା କହିକି କୋରି କର, ସ୍ପଟ୍ କ'ଣ ପାଇଲେ, ଏଇ ଜିନିଷଗୁଡ଼ା ଥିଲା। କିନ୍ତୁ ସେଗୁଡ଼ା ସୁପରିଜନ ଗୋଟେ ସୁପରିଜନରେ ହେଉଛି, ଏବଂ ବସ୍ତୁତଃ ବୋଧେ କହିପାରିବେ ବେଟା ସବୁଠୁ ଯେ ହରିବାବୁ ଯେ ସେ ସୁପରିଜନଟା ଅଫିସର ମଧ୍ୟ ସେ ବେଳେ ଆୟୋ ହିଁ ଲେଖିଦିଅନ୍ତି ଯେ ଏମିତି ସୁପରିଜନ ନୋଟ୍ ଯଦି ଦରକାର ହେଇଛି, କାହିଁକିନା ଯେତେବେଳେ ପ୍ରତିପକ୍ଷ ପସନ୍ଦ କରନ୍ତି ଆପଣଙ୍କ ଯେ କେସ୍ ତଦନ୍ତ କରୁଥିଲେ, ଆପଣ ସୁପରିଜନ ଅଫିସର କିଏ ଥିଲେ, ନା ମୋର ସିନିୟର ଅଫିସର ଡିଏସ୍ପି ଥିଲେ, କ'ଣ ସୁପରିଜନ ଥିଲେ, ନା ଏଆର୍ ଦେଇଥିଲେ, କିନ୍ତୁ ବେଳେ ବାସ୍ତବରେ ସେଗୁଡ଼ା ମଧ୍ୟ ହେଉନି। ତେଣୁ ମୁଁ କହୁଛି ଯେଉଁଠି ଗୋଟେ ଗ୍ୟାଙ୍ଗ ୱାର୍ ହେଉଛି ବା ଦୁଇଟା ଗୋଷ୍ଠୀ ଭିତରେ ହେଉଛି ବା ଦୁଇଟା ବିଜନେସ୍ ଗୋଷ୍ଠୀ ଭିତରେ ହେଉଛି ବା କୌଣସି ଯାହା ଦୁଇଟା ରାଜନୈତିକ ଗୋଷ୍ଠୀ ଭିତରେ ହେଉଛି, ସେଠି ତଦନ୍ତକାରୀ ଅଫିସରଙ୍କ ଦକ୍ଷତାର ସହିତ ତଦନ୍ତକାରୀ ଅଫିସରମାନଙ୍କୁ ଯେଉଁମାନେ ସିନିୟର ଅଫିସର ଅଛନ୍ତି ତାଙ୍କର ସୁପରଭାଇଜନ ଦେବା ଦରକାର, ଏବଂ ଯେଉଁମାନେ ଆଇନଗତ ପରାମର୍ଶ ଦେଉଛନ୍ତି ଯେଉଁମାନେ କାହିଁକିନା ଆପଣଙ୍କ ଇନଭେଷ୍ଟିଗେସନ ଅଫିସର ସବୁ ତଦନ୍ତରେ ତ୍ରୁଟି ନ କରିପାରେ, କିନ୍ତୁ ଯେଉଁ ଆପଣଙ୍କ ସୁପ୍ରିମକୋର୍ଟ ଯେଉଁ ଡିସିସନ ଆସୁଛି, ଏବଂ ଦେଖନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ଡିସିସନକୁ ଯଦି ଆମେ ଆଖି ଆଗରେ ନଦେଇ ତଦନ୍ତ ନ କରିବା, ତାହେଲେ ହୁଏତ କେଉଁଠି ନା କେଉଁଠି ତା ସୁଯୋଗଟି ପ୍ରତିପକ୍ଷ ବା ଅଭିଯୁକ୍ତଙ୍କର ଓକିଲ ନେଇପାରିବେ ନୂଆ ମଧ୍ୟ ଉଚିତ, କାରଣ ଅଭିଯୁକ୍ତ ଓକିଲଙ୍କର ହେଲା ଯେ ମୁଁ କେମିତି ମୋ କ୍ଲାଏଣ୍ଟକୁ ତାକୁ ନିର୍ଦ୍ଦୋଷରେ ଖଲାସ କରିଦେବି ବା ଜଷ୍ଟିସ୍ ଦେବି। ତେଣୁ ଆମେ ବି ଡିଫେନ୍ସଟା କ'ଣ ପ୍ଲି ହେବ ତାକୁ ମଧ୍ୟ ଆଲୋଚନା କରିବା କଥା। କିନ୍ତୁ ଦେଖାଯାଉଛି ଯେଉଁ ଆପଣ ପୋଲିସଙ୍କ ପୋଷ୍ଟିଂ କଥା କହିଲି ଯେ ପୋଲିସ ପୋଷ୍ଟିଂ ଦକ୍ଷତାର ହେଉନି, ସୁପାରିଶରେ ହେଉଛି, ତେଣୁ ସେଇଥିପାଇଁ ଯେଉଁମାନେ ଯେଉଁ କାମ ସବୁ ଅଧୁରା କାମ ପୁରୀରେ ଯେଉଁ ଦକ୍ଷ ଥିବା ଅଫିସରମାନେ ଆସୁଛନ୍ତି ତାଙ୍କ କାମକୁ ଆଉ କିଏ କରୁନାହାନ୍ତି। ଏବଂ ଦୁଇରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯଦି ପୁରୀ ପରିକା ଗୋଟେ ପିଲିଗ୍ରିମ୍ ପ୍ଲେସ୍ରେ ଯଦି ଆପଣ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଯେଉଁ କଥା ସବୁ ବିଭିନ୍ନ ସମୟରେ ଆସୁଛି ଯେ ଲ ଆଣ୍ଡ ଅର୍ଡରକୁ ଆପଣଙ୍କ କ୍ରାଇମ୍ ସାଇଡ୍ ଅଲଗା କରିଦିଅନ୍ତୁ, କାହିଁକିନା ପୋଲିସ ଅଫିସର ମାନେ ବହୁତ ବ୍ୟସ୍ତ ହେଇ ପଡ଼ୁଛନ୍ତି ଏବଂ ଠିକ୍ ଭାବେ ତଦନ୍ତ କରିପାରୁନାହାନ୍ତି, ତଦନ୍ତ କରିବା ଅଧା ଥିବ। ଆପଣ ଦେଖନ୍ତୁ ଗୋଟେ କଥା ହେଲା ଯେ ତଦନ୍ତ ଆପଣ ସିଡିରେ ଯେଉଁଟା ଲେଖାଯାଇଥାଏ ସେଟା ବାଧ୍ୟ ହିଁ ସେମାନେ ଗୋଟେ ମାନେ ଠିକ୍ ଲେଖିନଥାନ୍ତି, ଦେଖନ୍ତୁ ଆଜି ଯଦି ସ୍ପଟ୍କୁ ସାଙ୍ଗସାଙ୍ଗ ଯିବା କଥା, କିନ୍ତୁ ସେମାନେ ଯାଇକି ଆୟୋ ଯାଇକି ଯିବେ କେଉଁଠି ବା ଇନ୍ସପେକ୍ଟର କରୁଥିବେ ଏଫ୍ଆଇଆର୍ ତେଣୁ ସେ ବାଧ୍ୟ ହେଇକି କାହିଁକିନା ସ୍ପଟ୍କୁ ଲେଖିଦେବେ ଘଟଣାର ଅଧଘଣ୍ଟା ଭିତରେ, ସ୍ପଟ୍ରୁ ପୋଲିସ ଷ୍ଟେସନ ଯେତିକି ଦୂରତା ଲେଖିଦେବେ, କିନ୍ତୁ ପ୍ରକୃତରେ ଇମ୍ପାକ୍ଟ ହେଇନଥିବ, ସାକ୍ଷୀମାନେ କହିବେ ନା ଆଜ୍ଞା କେବେ ଆସିଥିଲେ ପୋଲିସ, ନା ଆଜ୍ଞା ପୋଲିସ ତା ଘଟଣାର 10 ଘଣ୍ଟା ପରେ ଆସିଥିଲେ। ତେଣୁ ଏଇ ବାସ୍ତବତାଟାକୁ ମଧ୍ୟ ଆମକୁ ମାନିବାକୁ ପଡ଼ିବ, ଆମେ ଖାଲି ମାନେ ସାକ୍ଷୀମାନଙ୍କୁ ଦୋଷ ଦେଇଦେଲେ ବା ଅଭିଯୁକ୍ତମାନଙ୍କର ଯେଉଁ ଦବଦବା ଅଛି ତାକୁ ନୁହଁ, ବିଭିନ୍ନ କେସରେ ମଧ୍ୟ ପୋଲିସ ଅଫିସର ମାନେ ମିଛ ମାନେ ମିଛ ତ ନୁହଁ, ସିଡି ଲେଖିବା ବେଳେ ଟିକେ ମିଛ ଲେଖିବାକୁ ବାଧ୍ୟ ହୋଇଥାନ୍ତି। ଆପଣ ଯଦି ସ୍ପଟ୍କୁ ଯିବା ଆୟକୁ କୋରି କରିବା, ଏବଂ ବେଳେବେଳେ ଦକ୍ଷତା ନଥିବା ପୋଲିସ ଅଫିସର ମାନେ ମାଲ ପୋଲିସ ମାଲଖାନାରେ ଜିନିଷ ରଖିଦେଇଥାନ୍ତି, କିନ୍ତୁ ମାଲଖାନା ରେଷ୍ଟରେ ତାଙ୍କର ଏଣ୍ଟ୍ରି କରିନଥାନ୍ତି, ଏଇଠି କିଛି ଗୋଟେ ତ୍ରୁଟି ହେଉଛି। ତେଣୁ ଏହି ତ୍ରୁଟିକୁ ଯଦି ଆମେ ସୁଧାରି ପାରିବା, ତାହେଲେ ବିଚାର ପ୍ରକ୍ରିୟାରେ ଆମେ ନିଶ୍ଚିତ ଭାବେ ଲାଭ ପାଇପାରିବା ଏବଂ ଅଭିଯୁକ୍ତ ଦଣ୍ଡ ପାଇପାରିବା। ଆପଣଙ୍କୁ ମାନେ ବେଳେବେଳେ ଏମିତି କେବେ ଅନୁଭବ ହୋଇଛି କି ମୋର 10ଟା ସାକ୍ଷୀ ଅଛନ୍ତି, 10ଟା ସାକ୍ଷୀରୁ ବର୍ତ୍ତମାନ ସୁଦ୍ଧା 8 ଜଣ ହେଉଛି ବିପକ୍ଷରେ ଗଲେଣି, ମୁଁ କେସ୍ ହାରିବାକୁ ଯାଉଛି, ସେଇଠି ଜଣେ ସରକାରୀ ଓକିଲ କିମ୍ବା ଯିଏ ହୋଲ୍ଡିଂ ଥିବ ଆୟୋ ଥିବ କି ସେଇ ସମୟରେ ସେ ଅଧିକ କିଛି ଏକ୍ସରସାଇଜ୍ କରିବା ଦରକାର ପଡ଼େ କି? ହେ ଦେଖନ୍ତୁ, ଆପଣଙ୍କର କ୍ୱାଣ୍ଟିଟି ଅଫ୍ ଏଭିଡେନ୍ସ ଦରକାର ନାହିଁ ବୋଲି ସୁପ୍ରିମ କହୁଛନ୍ତି, ମାନେ କ୍ୱାଲିଟେଟିଭ। ଯେମିତି ଯଦି ଗୋଟିଏ ସାକ୍ଷୀ କହିଦେଲା ଯେ ମୁଁ ଘଟଣା ଦେଖିଛି, ଏବଂ କ୍ରସ୍ ଏକ୍ସାମିନେସନ୍ ଯେତେବେଳେ ହେଲା ପ୍ରତିପକ୍ଷ ଉପରୁ ତାକୁ ମଧ୍ୟ ସେ ଷ୍ଟିକ୍ କଲେ, ସେ ଯାହା ପଚାରିଲେ ଗୁଳିର ଚଉଡ଼ା କେତେ ଲମ୍ବା କେତେ ସେ କହିଲେ, ଗୁଳିଟା ଯେଉଁଠି ଯିଏ ମୃତକ ପଡ଼ିଥିଲା ତାଠୁ କେତେ ଦୂରରେ ସେ ଗୁଳିଟା ମିଳିଲା, ସେ ଯଦି ଦେଖିପାରିବ ସେ ଯଦି ସଠିକ୍ ଭାବରେ କହିଲେ, ଯେଉଁଟାକି ଆପଣଙ୍କ ସାଇଣ୍ଟିଫିକ୍ ଅଫିସର ଆସିକି ସେ ଟେପ୍ ପକେଇ ଦେଖିବେ ଯେ ବଡି ଏଇଠି ଥିଲା, ତା ପ୍ୟାଲେଟ୍ଟା ଏଇଠି ଥିଲା, ବା ତାର ବୁଲେଟ୍ ଏଇଟା ଯାହା ବି ଥିଲା, ଯଦି ଷ୍ଟିକ୍ କଲେ ହେବ। କିନ୍ତୁ ଆପଣ ଯଦି 10ଟା ସାକ୍ଷୀରୁ ଯଦି ଆପଣ 9ଟା ସାକ୍ଷୀ ହେଲେ, ତାହେଲେ ଗୋଟେ ସାକ୍ଷୀ ସଠିକ୍ କହିଥିଲେ ମଧ୍ୟ ତାକୁ କରୋବରେଟ୍ କରିବା ପାଇଁ ଯଦି ସବୁ ଏଭିଡେନ୍ସ ଥିବ ବିଚାରପତି କରିବେ, କାରଣ ଆଜିକାଲି କନ୍ଭିକ୍ସନ୍ ହେବା ରେଟ୍ କମିଯାଉଛି ବ୍ୟତୀତ ଯଦି ସାକ୍ଷୀମାନେ ହୋଷ୍ଟେଲ ଅଛନ୍ତି। ତେଣୁ ଗୋଟିଏ ସାକ୍ଷୀ ହେଲେ ମଧ୍ୟ ଯଦି ସେଟା ତାହା ସେ ଯଦି କଂକ୍ରିଟ୍ ଥିବ, ମାନେ ତାର ଇମ୍ପିଚେବୁଲ କିଛି ଏଭିଡେନ୍ସ ନଥିବ, ସେ ଠିକ୍ ଠିକ୍ ଭାବେ କହୁଥିବ ଏବଂ ଜେରା ରେଜିଷ୍ଟ୍ରି କରିବ, ଗୋଟିଏକୁ ମାନେ ଗୋଟିଏ ସାକ୍ଷୀ ପ୍ରତ୍ୟେକ ସେ ସାକ୍ଷୀ ମଧ୍ୟ ବେସ୍ କରି କନ୍ଭିକ୍ସନ୍ ହେଇପାରିବ। କିନ୍ତୁ ଏମିତି ହବନି ଯେ ଏଇ କଥା ସତ ଯେ ଗୁନ ସିଂହାରୀ ମରିଛନ୍ତି କିମ୍ବା ଏକ୍ସ ୱାଇ ଜେଡ୍ ଯିଏ ମରିଛନ୍ତି, ଘଟଣାଟି ସତ, ଅଭିଯୁକ୍ତ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସିଛି ସେମାନଙ୍କ ମଧ୍ୟରୁ କେଉଁ କେଉଁ ମାନେ ମର୍ଡର କରିଛନ୍ତି, ତା ମଧ୍ୟ ବିଚାରପତି କେଉଁଠି ନା କେଉଁଠି ନିଜର କନ୍ସାଇସନେସ୍ ଯୋଗୁଁ ଜାଣି ଯାଇଥାନ୍ତି। ଏମିତି କି ହବନି ଯେ ହେଉଛି
ସର୍କମଷ୍ଟାନ୍ସ ଏଭିଡେନ୍ସ ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସକୁ ଆଧାର କରିକି ଜଣକୁ ଅଭିଯୁକ୍ତ ବା ଜଣକୁ ଦୋଷୀ ବୋଲି କୁହାଯାଇପାରିବନି? ଏମିତି କେସ୍ ତ ଆମେ ପ୍ରାୟ ଦେଖିଛୁ ନା। ଶୁଣନ୍ତୁ, ଆପଣ ଦୁଇ ପ୍ରକାଶ ଥାଏ, ଯଦି ମନେକର ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେଠି ଆଇ ୱିଟନେସ୍ ହେବେ। ସାଧାରଣତଃ ମର୍ଡର ମାନେ କି ମାନେ ଯେଉଁଠି ସିନା ଗୋଟେ ଆପଣ ଗ୍ୟାଙ୍ଗ ୱାର୍ ହୁଏ ଯାଇକି ଲୋକଙ୍କୁ ମାରନ୍ତି, ବିଶେଷ ଜାଗାରେ ଶୁଣନ୍ତୁ ପୋଲିସକୁ ମଧ୍ୟ ଆମେ ଦୋଷ ଦେବାନି। କାହାକୁ ମାରିଦେଇକି ଟ୍ରେନ୍ ଲାଇନ୍ରେ ଦିଆଯାଇଛି, ସେଠି ବି ପୋଲିସ ଯାଇକି ପହଞ୍ଚିପାରିଛି ଅଭିଯୁକ୍ତ ପାଖକୁ, କୋଉଠି ପୋଖରୀରେ ପକେଇ ଦେଇଛି ସେଠି ଆପଣ ମର୍ଡର କେସ୍ରେ ଆପଣ 90% ହେଉଛି ସର୍କମଷ୍ଟାନ୍ସ ଏଭିଡେନ୍ସ ଉପରେ ବେସ୍ କରେ। କିନ୍ତୁ ସର୍କମଷ୍ଟାନ୍ସ ଏଭିଡେନ୍ସ କେତେବେଳେ ନା ଚେନ୍ ଅଫ୍ ସର୍କମଷ୍ଟାନ୍ସ ଯଦି କମ୍ପ୍ଲିଟ୍ ହେଲା, ଧରନ୍ତୁ ଆପଣଙ୍କର ଜଣେ ଲୋକ ଦେଖିଲା ଯେ ସେ ସେଠି ମରିକି ପଡ଼ିଛି, ତାପରେ ଦେଖ ଆଉ ଗୋଟେ ସର୍କମଷ୍ଟାନ୍ସ ହେଲା ଯେ ଜଣେ ଦୌଡ଼ିକି ପଳାଉଛି, ଏଇ ଯେଉଁ କମ୍ପ୍ଲିଟ୍ ଚେନ୍ଟା ଯଦି ଆସିବ ଏବଂ ତାର ପାଖରେ ଯେଉଁ ଇଞ୍ଜୁରୀ ଅଛି ସେଟାକୁ ପୋଷ୍ଟମର୍ଟମ୍ ମଧ୍ୟ ସେ ଇଞ୍ଜୁରୀ ଆସିଲା ଏବଂ ପୋଷ୍ଟମର୍ଟମ୍ କଣ୍ଡକ୍ଟ ଡାକ୍ତର କହିଲେ ଏଇଟା ସାର୍ପ ନାଇଫ୍ରେ ହେଇଥିବ ବା ଏଟା ଗୋଟେ ସାର୍ପ ବୁଲେଟ୍ରେ ହେଇଥିବ, ଯେମିତି ପ୍ରତାପ ବାବୁ କହୁଥିଲେ 5mm ର ବୁଲେଟ୍ କିମ୍ବା ସେମାନେ, ଏଇ ଯଦି ସବୁ ହେଇପାରିବ ସର୍କମଷ୍ଟାନ୍ସ ଏଭିଡେନ୍ସକୁ ତ ବେସ୍ କରିକି ଆଜିକାଲି କନ୍ଭିକ୍ସନ୍ ହେଉଛି, କାରଣ ସବୁବେଳେ ବି ହେଉଥିଲା। ଆମେ ବିଭିନ୍ନ କହୁଛୁ ସାକ୍ଷୀ ନାହାନ୍ତି, ସାକ୍ଷୀ ନଥିଲେ ସାକ୍ଷୀ ତ ନଥିବା ସ୍ୱାଭାବିକ, କାରଣ କେତେବେଳେ କି ତାକୁ ଗୁଳି କଲା କି ମାରିଲା କି ଅପହରଣ କେସ୍ରେ ଆମେ ଦେଖିଛୁ ବ୍ୟକ୍ତିଗତ ସ୍ତରରେ ଟପ୍ 8 କେଉଁଠି ନା କେଉଁଠି ସର୍କମଷ୍ଟାନ୍ସ ଏଭିଡେନ୍ସ ଉପରେ ବେସ୍ ଥିଲା। ତ ହରିହର ସାର୍, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ଚେନ୍ ଅଫ୍ ସର୍କମଷ୍ଟାନ୍ସ ଏଭିଡେନ୍ସ କେଉଁଠି ନା କେଉଁଠି ଏଷ୍ଟାବ୍ଲିଶ୍ ହେବା ଦରକାର ଥିଲା? ଏକରେ ତ ଫିଜିକାଲ ୱିଟନେସ୍ କି ଏଭିଡେନ୍ସ ପୁରୀ ପୋଲିସ ଦେଇପାରିଲାନି, କିନ୍ତୁ ସର୍କମଷ୍ଟାନ୍ସ ଏଭିଡେନ୍ସ କେଉଁଠି ନା କେଉଁଠି ଲ୍ୟାକ୍ ହେଉଛି ବୋଲି ଆପଣଙ୍କୁ ମନେ ହେଉଛି? ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଡିସିସନରେ କହିଛନ୍ତି ଯେ ଆପଣଙ୍କର ଆଇ ୱିଟନେସ୍ ଦରକାର ନାହିଁ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଇଜ୍ ସଫିସିଏଣ୍ଟ ଫର୍ କନ୍ଭିକ୍ସନ୍। ସାର୍, ଆପଣଙ୍କର ହାଇଦର କେସ୍ରେ ମୁଁ ଯାଇକିରି ମହାରାଷ୍ଟ୍ର ନାଗପୁର ତେହସିଲ ଏରିଆରୁ 6 ଜଣଙ୍କୁ ଆରେଷ୍ଟ କରିଥିଲି ହାଇଦର ସହ, ତାଙ୍କ ପାଖରୁ ବନ୍ଧୁକ କିମ୍ବା ଗୁଳି ସିଜ୍ ହେଇନି। କିନ୍ତୁ ଚୁନା ଯୋଉ ସୁଲେମାନର ଭାଇକି ଏଠି ଷ୍ଟୁଆର୍ଟ ସ୍କୁଲ ଜଙ୍କସନରେ ଭୁବନେଶ୍ୱରରେ ଫାୟରିଂ କରିଥିଲେ, ଆଗପଟେ ପଶିଥିଲା 17 ଗୁଳି, ପଛରେ ଏକ୍ଜିଟ୍ ଉଣ୍ଡ ଥିଲା 6, ତା ଅର୍ଥ 11 ପ୍ୟାଲେଟ୍ ଭିତରେ ରହିଲା। କିନ୍ତୁ ସେଠି ମୁଁ ଦେଖିଲି, ମୋର ଗୋଟେ ଜିନିଷ ହେଉଛି ଯେ ଆଇଓ ସେ ଏଭିଡେନ୍ସଟା କେମିତି ଆଣିବ ସେ ଚିନ୍ତା କରିବାର ଅଛି। ଯଦି ସେ ତେହସିଲ ମହାରାଷ୍ଟ୍ରରେ ରହିକରି ଆଡମିଟ୍ କରୁଛନ୍ତି, ତାହେଲେ ମୋ ଆଗରେ କହିବାଟା କୋର୍ଟ ସନ୍ଦେହ କରିବ, କନ୍ଫେସନାଲ ଷ୍ଟେଟମେଣ୍ଟ। ତେଣୁ ମୁଁ ତାଙ୍କର କମିଶନରଙ୍କୁ ରିକ୍ୱେଷ୍ଟ କଲି, ସେ ତାଙ୍କର କମିଶନର କ'ଣ କଲେ ନା, ତାଙ୍କର ଯୋଉ ଆଇଆଇସି ସେ ତାକୁ ଧରିଲା, ଦେଖେଇଲେ, ଦେଖେଇକିରି ସେ ତାଙ୍କର ଷ୍ଟେସନ ଡାଇରୀ ତାର କନ୍ଫେସନଟାକୁ ରେକର୍ଡ କଲେ, ସେ ତାକୁ 41 ସିଆର୍ପିସିରେ ପ୍ରଡ୍ୟୁସ୍ କଲେ କୋର୍ଟରେ, ମୁଁ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡର ନେଇକରି ଆସିଲି। ସେଇ ଯୋଉ ଷ୍ଟେସନ ଡାଇରୀ ଏଣ୍ଟ୍ରିଟା ହେଲା ତାଙ୍କର କନ୍ଫେସନଟା, ସେଇଟା ଏଠି ପ୍ରଡ୍ୟୁସ୍ ହେଲା। ତାଙ୍କର ଯୋଉ ଆୟୁ ତାଙ୍କର ଯୋଉ ଷ୍ଟେସନ ଡାଇରୀ ଅଫିସର ଥିଲେ ସେ ନିଜେ ଆସିଥିଲେ ଏଠି ସାକ୍ଷୀ ଦେବା ପାଇଁ, ଯାହାଫଳରେ ହାଇଦର କେସ୍ର ଲାଇଫ୍ ପରେ ହାଇଦର ଲାଇଫ୍। ଏକ୍ଜାକ୍ଟଲି, ବହୁତ ବହୁତ ଆପଣ ବହୁତ ବଢ଼ିଆ ଗୋଟେ ଆମେ କହିପାରିବା ପ୍ରକଟିତ ଉଦାହରଣଟି ଦେଲେ, ବହୁତ ବହୁତ ଧନ୍ୟବାଦ। ପ୍ରତାପ ବାବୁ, ଲାଷ୍ଟ କମେଣ୍ଟ, ଆପଣ ଏଠି ଦୋଷ କାହାକୁ ଦେବେ ଆମକୁ ଗୋଟିଏ ଲାଇନ୍ରେ କୁହନ୍ତୁ। ନା, ଦୋଷ ତ କହିବି ପୁଲିସର ତଦନ୍ତ ପ୍ରକ୍ରିୟାକୁ, ତାପରେ ଯଦି ଏଇ ଘଟଣା ଯଦି ପୁଲିସ ନ ଶିଖିବ, ଏଇ ଯେଉଁ କେସ୍ ଯେମିତି ତାଙ୍କ କେସ୍ରେ ଅବହେଳା ପ୍ରଦର୍ଶନ କଲେ, ଯଦି ଏଇ କେସ୍ ସେମିତି କରିବ, ତାହେଲେ ଯେମିତି ସାର୍ କହିଲେ ଯେଉଁ ଜେନା ମଙ୍ଗରାଜ ଫ୍ୟାମିଲି ଭଳିଆ ସେଠି ସେ ଚାଲିବ। ଓକେ, ତଦନ୍ତ, ଶୁଣନ୍ତୁ, ତଦନ୍ତଟା ଆଗରୁ ବର୍ତ୍ତମାନ ଆଉ ଗୋଟେ ଲଗେଇବାକୁ ପଡୁଛି, ନିରପେକ୍ଷ ତଦନ୍ତ। ତଦନ୍ତ ତ ବହୁତ ପ୍ରକାର ତଦନ୍ତ ଅଛି, ଏବଂ ଜଣେ ଜଣେ ଏଏସ୍ଆଇ ବି ଯୋଉ ତଦନ୍ତ କରନ୍ତି, ସାଧାରଣତଃ ଏଏସ୍ଆଇ ଏସ୍ଆଇ ଏବଂ ସବ୍ ଇନ୍ସପେକ୍ଟର ମାନେ ଭଲ ତଦନ୍ତ କରନ୍ତି, କାରଣ ଏସ୍ପି ଫେସ୍ପି ମାନେ ପ୍ରାୟ ତଦନ୍ତ କିନ୍ତୁ ତଦନ୍ତଟା ସବୁବେଳେ ନିରପେକ୍ଷ କଥା। ଆପଣ ନିରପେକ୍ଷତା କଥାକୁ ଆମେ ବେଶୀ ଗୁରୁତ୍ୱ ଦଉ, ବେଳେବେଳେ ଆୟ ମଧ୍ୟ ଠିକ୍ ଭାବରେ ତାଙ୍କର କେସ୍ ଡାଇରୀ ମେଣ୍ଟେନ୍ କରିଥିବେ, ୱିଟନେସ୍ ମାନଙ୍କ ଷ୍ଟେଟମେଣ୍ଟ କରିଥିବେ, କିନ୍ତୁ କିଛି ଭାବରେ ଯୋଉ ନିରପେକ୍ଷତାର ଆମେ କହିବା ଅତୀତ ଦିନମାନଙ୍କ ଦେଖିଛେ, ଡିଏଫ୍ଙ୍କ ଘଟଣାରେ କିପରି ଭାବରେ ମାନେ ସେଟା ଗୋଟେ ଯେଉଁପରି ହେଲା, ଆମେ ଭାବୁଛୁ ତଦନ୍ତ ନିରପେକ୍ଷ ତଦନ୍ତ ନାହିଁ, ଏବଂ ବହୁତ ଘଟଣା ଦେଖୁଛୁ ଯେ ତଦନ୍ତଟା ଜମା ଆଜିକାଲି ନିରପେକ୍ଷ ହେଉନି, କେଉଁଠି ନା କେଉଁଠି ଗୋଟେ ପ୍ରଭାବ ପଡୁଛି ରାଜନୀତି ବ୍ୟକ୍ତିବିଶେଷଙ୍କ କଥା କୁହନ୍ତୁ ବା କେଉଁଠି ସେଇ ସିନିୟର ଅଫିସରଙ୍କ କଥା କୁହନ୍ତୁ, ସେଇଠି ତଦନ୍ତ ତଦନ୍ତ ଯଦି ନିରପେକ୍ଷ ନ ହେବ, ଆପଣଙ୍କର କୌଣସି ତଦନ୍ତକାରୀ ଅଫିସରଙ୍କ ମଧ୍ୟରେ ମଧ୍ୟ ଇଏ ଗୋଟେ ବେଳେ ଆସୁଛି ଯେ ଆମେ କାହିଁ ତଦନ୍ତ ଠିକ୍ ଭାବେ କରିବୁ, ଆମର ତ ଆସୁଛି ଯେ ତଦନ୍ତ ତୁ ଠିକ୍ କରନା, କାହାକୁ କ୍ଲିନ୍ ଚିଟ୍ ଦେ। ଆମେ ଆପଣଙ୍କ କଥା ବୁଝିପାରିଲୁ ଏବଂ ପ୍ରସଙ୍ଗର ପ୍ରାସଙ୍ଗିକତା ମଧ୍ୟ ବୁଝିପାରିଲୁ। ତ ଲାଷ୍ଟ ସାର୍, ଆପଣଙ୍କଠୁ ସମ୍ୟକରେ ସାରନ୍ତୁ। ମୁଁ କେବଳ ଏତିକି କହିବି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ଆଗରୁ ଯେଉଁ ସିଷ୍ଟମ ଚାଲିଥିଲା ପୁଲିସରେ, ଯେଉଁ ଅଫିସର ଇନଚାର୍ଜ ପୋଷ୍ଟ ଥିଲା, ପୁରୁଣା ଷ୍ଟେଜକୁ ଫେରି ଆସନ୍ତୁ, କାହିଁକି ନା ଏଇ ଯେଉଁ 10 ବର୍ଷ 8 ବର୍ଷ 7 ବର୍ଷରେ ଇନ୍ସପେକ୍ଟର କରି ବସେଇ ଦେଉଛନ୍ତି, ଆମର ଅଭିଜ୍ଞତା
କେସ୍ ଡାଏରୀ କିମ୍ବା ଷ୍ଟେଟମେଣ୍ଟ ଲେଖିବାଟା ଜାଣୁନାହାନ୍ତି କିମ୍ବା ସୁପରଭାଇଜ ଅଫିସର ସେ ସୁପରଭିଜନ କରିକିରି ଠିକ୍ ଭାବରେ ଇନ୍ଷ୍ଟ୍ରକ୍ସନ୍ ଦେଇପାରୁନାହାନ୍ତି। ଯଦି ଜଣେ ଅଫିସର ସବ୍ଇନ୍ସପେକ୍ଟର ହିସାବରେ 17 ବର୍ଷ 18 ବର୍ଷ ସେ ଫିଲ୍ଡରେ କାମ କରିବ, ସେ ସମସ୍ତ ଦଫାର ସେ ଟ୍ରାଏଲ ଯାଇକିରି ସେଠି ଇଏ କରିବ, ଓକିଲ କେଉଁ ଅନୁସାରେ ଜେରା କରୁଛି, ଏ କେସ୍ କାହିଁକି ଖଲାସ ହେଲା ସେ ଜାଣିପାରିବ, ସେ ଯେତେବେଳେ ଇନଭେଷ୍ଟିଗେସନ୍ କରିବ ସେ ପଏଣ୍ଟ ଗୁଡ଼ିକ ଦୃଷ୍ଟିରେ ରଖିକିରି ଇନଭେଷ୍ଟିଗେସନ୍ କରିବ। ଓକେ, ବହୁତ ବହୁତ ଧନ୍ୟବାଦ। ଆମେ ଏତିକିରେ ଉପନୀତ ହେଲୁ ଆଜିର ଆଲୋଚନାରେ, ଯେ କେଉଁଠି ନା କେଉଁଠି ଯେଉଁ ହତ୍ୟାକାଣ୍ଡଟି ବା କାଳିଆ ପ୍ରତିହାରୀ ହତ୍ୟାକାଣ୍ଡଟି ହେଲା ତାହା କେବଳ ପୁଲିସ ପାଇଁ ହେଲା, ଏଇଟା ପ୍ରତିଶୋଧ ପାଇଁ ନୁହେଁ। କେଉଁଠି ନା କେଉଁଠି ପୁରୀ ପୁଲିସର ଖାମଖିଆଲ ମନୋବୃତ୍ତି ଏବଂ ଆମେ କହିପାରିବା ଧୀମା ଦୁର୍ବଳ ଇନଭେଷ୍ଟିଗେସନ୍, ତା ସହିତ ପୁରା କେସ୍ ଉପରେ ବା ଟ୍ରାଏଲ ପ୍ରୋସେସ୍ ଉପରେ ଯେଉଁଭଳିଆ ନଜର ରଖିବା କଥା, ଏବଂ ଯେତେବେଳେ ଅର୍ଡ଼ର ପଳେଇ ଆସୁଛି ବା ଯେତେବେଳେ ଶୁଣାଣି ସରୁଛି ଏବଂ ଜାଣି ପୁଲିସ ଜାଣିସାରିଛି ଯେ ସମସ୍ତେ ଏଥିରେ ନିର୍ଦ୍ଦୋଷରେ ଖଲାସ, ଏବଂ ଏହା ପରବର୍ତ୍ତୀ ପରିସ୍ଥିତିକୁ ଆଜ୍ୟୁମ୍ କରିବା ଦରକାର। ତେଣୁ 2012 ରୁ 2022 10 ବର୍ଷ କାଳ ଧରିକି ପୁରୀ ପୁଲିସ ଲଗାତାର ଭାବେ ବିଫଳତା ଏବଂ ଦୁର୍ବଳ ତଦନ୍ତ କରିଆସିଛି, ଯାହାଫଳରେ ଆଜି ହତ୍ୟାକାଣ୍ଡଟି ହେଲା। ବୋଧ ହୁଏ ଆମେ ଏମିତି ବି କହିବାଟା ଗୋଟେ ପ୍ରକାର ବାହୁଲ୍ୟ ହେବ ଯେ କିଏ ଜାଣିଲା ଯେ ପୁଣି ଆଉ ଗୋଟେ ମୁଣ୍ଡ ଗଡ଼ିପାରେ ସମାନ ଘଟଣାକୁ ନେଇ। ତେଣୁ ପୁରୀ ପୁଲିସ ଏବେ କେବଳ ମନ୍ଦିରର ସେବା ଓରିଏଣ୍ଟେଡ୍ ନ ହୋଇକି ସାଧାରଣ ଲୋକଙ୍କର ଜୀବନଯାତ୍ରା ସୁରକ୍ଷା ତା ସହିତ ଅପରାଧ ନିୟନ୍ତ୍ରଣରେ ଧ୍ୟାନ ଦେବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ତା ସହିତ ହରିହର ପାଣି, ପୂର୍ବତନ ଅତିରିକ୍ତ ପୁଲିସ, ପୂର୍ବତନ ଅତିରିକ୍ତ ଏସ୍ପି, ତା ସହିତ ପ୍ରତାପ ପ୍ରଧାନ, ବରିଷ୍ଠ କ୍ରାଇମ୍ ରିପୋର୍ଟର, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜି ବିଦାୟ ଦିଅନ୍ତୁ, ଆମେ ଆସନ୍ତାକାଲି ଆସିବୁ ଆଉ ଏକ ଟପିକ୍ କି ନେଇକି। ନମସ୍କାର।